रामस्य निजाजनेत्री गोविंद नाम जर माधवेति श्रीराम जय राम कानन्त शालीयमाना दशकन्धरेण श्रीराम जय जय राम सीता तदा क्रन्दनन्यनाथा गोविन्द दामोदर माधवेति रामादिजुक्ता जनकात्मजासा विचिन्तयन्ति हृदि रामरूपम् सीता रघुनाथ पाही गोविंद दामोदर माधवेति श्रीराम जय राम जय जय राम श्रीराम जय राम जय जय राम रामं रामानुजं सीतं भरतं भरतानुजं सुग्रीवं वायुसुनं च प्रणमामि पुनः पुनः वंदे विदेहतनया पदपुंडरीकं कैशोर सौरभ समाहितज विचित्तं हंतु त्रितापमनिषं मुनिहंस सेव्यं सन्मानसानि परिपिच्छ लसत् मुखाब्जं बोलिए सत्य स्वरूप भगवान की सब बंधन मो तुटाई है प्रभु तुम्हारी बंधन रख सब बंधन मो तुटाई है प्रभु हे प्रभु तुम्हारी बंधन रख सबु बंधन मो तुटाई हे प्रभु तुम्हारी बंधन रख ए जीवन जेते जेलोनी जात जानिछिए सबु तुम्हारी छलना से पाइनु हे विमुख हे प्रभु तुम्हारी बंधन रख सबु बंधन मो तुटाई हे प्रभु तुम्हारी बंधन रख तुम्हारी बंधन रख प्राणर आराध्य देव अकारण करुणा मरुणालय
अनंतकोटि ब्रह्मांड नायक प्रभु श्री राघवेंद्र जीव सरकार प्रभुंकर पूर्ण दरबार पूर्ण परिवार पूर्ण भक्तमंडली अनुष्ठान सर्वाद पूज्य श्रील श्री व्यास जी महाराज पुरोहित जी महाराज ए अनुष्ठान पवित्र रामकथा श्रवण करुवा प्रवक्ता मानी प्रवाचिका गण रामकथा रस पिपासु सज्जन बृंद भक्तिमयी ममतामयी स्नेहमयी मातृ समाज ए अनुष्ठान को बहु भाव में साहय सहयोग कर भक्त भाई मैंने विशेष भाव ए अनुष्ठान कर्णधार श्रद्धेय दिलीप ग्रामर प्रत्येक अंतवासी गण विभिन्न सेवा कार्य व्यापृत थिवा भाई माने वाद्यजंत्र सहयोगिता करथुवा कलाकार बंधुगण दूर रही डाकबाई जंत्र भगवान कथबार्ता आस्वादन करथुवा भक्त समाज भगवान अहेतुकी अनुग्रह श्रीरामचरित मानस नवान्न प्रवचन पारायण ज्ञान यज्ञ आज निर्विघ्न नवम विश्राम उपनीत होती किंतु आज गोटे विशृंखला देखा जा पिला संख्या बहुत आज बोझा तो अच्छी बोली से पिला भारी पार्टी करे बंद बंद कर आठ दिन जाए पिन ड्रॉप साइलेंस एकदम चलता प्रवचन आज टिके पाने डिस्टर्ब कर माँ मैंने जे निजे पिला नहीं बस जो लिखाही निज माल निज दायित्व रखु टी से माल को दायित्व रखु रामकथा भितर ये बड़ बाधक पाटितुंड हवा तेबे दीर्घ आठ दिन धरी आज नवम विश्राम आपण मैने हरिकथा श्रवण कर रघुनाथ बरद हस्त आपण मथा उपरे था सपरिवार आपण कुशल जीवन जापन करतु भगवान समस्त कृपा आपण को प्राप्त हो इतिकी आमर कामना प्रवक्ता जी आज कहिबे आपण मो पर आसवे जणे उमाकांत साहू प्रवक्ता पंडित उमाकांत साहू आपण प्रवचन देवे तेबे सी हूँ प्रवक्ता मुझे स्टेपिंग जेहेतु मु गाँ लोक तेणु से आसवा पर्यंत मुझे खाली किसी कम चल आपन को बांधि बुंधा कर रखी ये काले आप कहीं आसिले कौन डेरी है ये जो मुझे खाली आसी स्टॉप गैप अरेंजमेंट तेरे कथा प्रसंग में प्रवेश करिया पूर्व विधि अनुसार दुई बार भगवान नाम संकीर्तन करवा समस्ते श्रद्धार सहित भावर सहित भक्तिर सहित नाम संकीर्तन करेंगे देखो ये संसार जिते जिनस अच्छी किम सांगे जीव ना आम पु झी नाती नातुणी धन संपत्ति बैंक बालान्स जमीवाड़ी ये कहीं जीवन आम आम सहित तो जीव कौन आम जी ठाकुर भजन कीर्तन कर पुण्य अर्जन करे जो दान कर जीवन पुण्य करे नाम नहींचे ये आगामी जन्मपे आमको साय कर आउ कहीं साय करें जहाँ कर सब ये रही द्रव्याणी भूम गोष्ठे भार्या गृह द्वारी जना श्मशाने देहश्चितायं परलोक मार्गे कर्मानुगो गच्छति जीव एक धर्मानुगो गच्छति जीव एक द्रव्याणी भूम मनीष मरीगला बेलू से अर्जन कर समस्त संपत्ति दामिका संपत्ति भूमि पड़ रही पशुवत्स गोष्ठे जिते पशु से रखी आलसीसीआन कुकुर रखू कि जर्सी गाई रखू कि मईसी पल पल रखि था ये गोटे रही आम सागे जीवे भारजिया गृहद्वारी जो भारजिया को आम भारी भल पाते से केट जीव घर द्वार मुह पर्यंत लोक मैंने प्रिय लोक मैंने कौ जगह जी श्मशान पर्यटन कहीं कहबनी मो बंधु मरीगला मुझे मरी जा सहित स्वर्ग को जीवी कहीं जीवे तेरे आम सहित जीव किए ना कर्मानुगो गच्छति जीव एक धर्मानुगो आम जी कर्म करे जी धर्म करे आम सहित जीवे आमको जना पड़ ना कर्म आर्म आम सहित आसी बोली ए जन्म रे आमे माने कुकुर बिलई माकड़ न होई मनुष्य जन्म पाई पूर्व जन्म किसी भल कम करें मनुष्य जन्म मिलगला पुणी ए जन्म जदि भल कम न करवा ठाकुर ना नवा भगवान कहे तो मनुष्य जन्म दे तू तो से मत किसी चिंता करनी मो कथा भाविली पुणी जा कुकुर जन्म हो माड़ खाऊता समस्त जनकोठू आम मोटरसाइकेलटे मागिकी आनीचे चढ़ा बोली चढ़ी सन्द्या फेरवा कथ फेरला गोटे खंडिया खाबरा कर सैलेन्सर पाइप भांगी लाइट भांगिकी नहीं दवा से आ मोटरसाइकेल आमको दब कि जाणी आपन को देखो मत कई देवे भगवान ये मोटरसाइकेल उपक देहटा आमको देमें ये मोटरसाइकेल को असद व्यवहार करते मला बेलू मोटरसाइकेल फेरवा कहे ना मोटरसाइकेल कम ठीक कलुनि आ मोटरसाइकेल तो दिहबन अन्न जिनस तू कौन नहीं अर्थात अन्न जन्म पाई तेणु
ଶ୍ରଦ୍ଧାର ସହିତ ଭାବର ସହିତ ଭକ୍ତିର ସହିତ ଟିକେ ଭଗବାନଙ୍କର କୀର୍ତ୍ତନ କରିବା। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ ଜୟ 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 ଶ୍ରୀ ବୃନ୍ଦାବନ ଧାମ ଜୟ ଜଗନ୍ନାଥ ଜୟ ବଳରାମ ଜୟ ଜଗନ୍ନାଥ। ଏ ଯେଉଁ ଥିଲା କ'ଣ ତା ନା ତ ମନେ ପଡ଼ୁନି, ରତ୍ନାକର ଦସ୍ୟୁ, ତାକୁ ଋଷିମାନେ କହିଲେ କହିଲେ ପାପ ବହୁତ କରୁଛୁ, ରାମ ରାମ କହ। ଶ୍ୱଶୁର ପାଟିରେ ରାମ ନାମ ପଶିଲାନି, କହିଲେ ମରା ମରା କହ, ମରା ମରା କହୁ ରାମ ରାମ ହେଇଗଲା। ଆମେ କ'ଣ ଏତେ ପାପ କରିଛେ ଯେ ଜଗନ୍ନାଥଙ୍କ ନାଁଟା ପାଟିରେ ପଶିବନି, ଟିକେ ଭର୍ତ୍ତି କରନ୍ତୁ। ଜୟ ଜଗନ୍ନାଥ ଜୟ ବଳରାମ ଜୟ ଜଗନ୍ନାଥ ଜୟ ବଳରାମ ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ରାଧେ ଜୟ ଜୟ ଶ୍ରୀ ନୀଳାଚଳ ଧାମ ଜୟ ଜୟ ଶ୍ରୀ ଜୟ ସୀତାରାମ ଜୟ ହନୁମାନ ଜୟ ସୀତାରାମ ଜୟ ହନୁମାନ ଜୟ ସୀତାରାମ ଜୟ ହନୁମାନ ଜୟ ସୀତାରାମ ଜୟ ଅଯୋଧ୍ୟା ଧାମ ଜୟ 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 ଅଯୋଧ୍ୟା ବୋଲି ଶ୍ରୀ ଆବର ରାମଚନ୍ଦ୍ର ଜୀ କି ବୀର ବଜରଙ୍ଗ ବଲି କି ହର ହର ମହାଦେବ କି ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ କି ଶ୍ରୀ ରାମଚରିତ ମାନସ ମହାଗ୍ରନ୍ଥ କି ଅପନେ ଅପନେ ଗୁରୁ ମହାରାଜ କି ସନାତନ ହିନ୍ଦୁ ଧର୍ମ କି ଗୋ ମାତା କି ଭାରତ ମାତା କି ଆନନ୍ଦ ଏକବାର ହରି ବିଶ୍ୱର କଲ୍ୟାଣ ହେଉ ଆହୁରି ଏକବାର ହରି ବୋଲ। ମୋର ଗୋଟେ ବଡ଼ ଦୁର୍ବଳତା, ମୁଁ ଆପଣଙ୍କୁ ହରିବୋଲ କି ହୁଳହୁଳି ପକେଇବାକୁ ମାଆ ମାନେ କେବେ କହିବିନି। ମାଲ ଯଦି ଖାଣ୍ଟି ହେଇଥିବ କାମାକ୍ଷାନଙ୍କର ହାଟକୁ ଆପଣ ଯିବେ, ଦେଖିବେ ଯିଏ ଭଲ ବାଇଗଣ ବିକୁଛି ସେ ଭିତରେ ପଶିଥିବ, ପୋକରା ବାଇଗଣ ଯିଏ ବିକୁଛି ସେ ରାସ୍ତା ଉପରେ ଡାକୁଥିବ କିଲୋ ଦଶ କିଲୋ ଦଶ, ଭିତରେ ବୁଝିଲାକୁ କୋଡ଼ିଏ କୋଡ଼ିଏଟା କ'ଣ ଭଲ ବାଇଗଣ, ଦଶଟା ପୋକରା ବାଇଗଣ, ପୋକରା ବାଇଗଣ ବାଲା ସବୁବେଳେ ଡାକିବ କିଲୋ ଦଶ କିଲୋ ଦଶ, ଲୋକ ଧାଇଁବେ ସେଆଡ଼କୁ। ସେମିତି ଯଦି ରାମ କଥା ଠିକ୍ ଠାକ୍ ଥିବ ଆପଣଙ୍କୁ କହିବା ଦରକାର ନାହିଁ, ହରିବୋଲ ପକା କି ହୁଳହୁଳି ପକା ମନକୁ ମନ ପକେଇବେ, ଭଲ ବାଇଗଣ ହେଇଥିଲେ ଭଲ ରେଟ୍ରେ ବି ବିକ୍ରି ହେଇଯିବ, ଚିନ୍ତା କରିବାର ନାହିଁ। ବୋଲି ଶିଆବର ରାମଚନ୍ଦ୍ର ଜୀ କି କଥା ପ୍ରସଙ୍ଗ ଆମର କାଲି ଯାଇଥିଲା, ସେତୁବନ୍ଧ ପ୍ରତିଷ୍ଠା ହେଇଯାଇଛି। ଆଚ୍ଛା, ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି, କେଉଁଥିରେ କୁହାଯାଇଛି ପାଞ୍ଚ ଦିନରେ ସେତୁବନ୍ଧ ହେଲା ଶହେ ଯୋଜନର, ଆଉ କେଉଁ ପୁରାଣରେ ଅଛି ବି ସାତ ଦିନରେ ସେତୁବନ୍ଧ ହେଇଗଲା। ସେତୁବନ୍ଧ ହେଇସାରିଲା ପରେ ଯାଇକିରି ପହଞ୍ଚିଲେ କିଏ, ସେ ରାମଙ୍କର ସୈନ୍ୟବାହିନୀ ଲଙ୍କା କଟକରେ ପହଞ୍ଚିଗଲେ। କେଉଁଠି ପହଞ୍ଚିଲେ, ସୁବେଳ ପର୍ବତରେ। ଆପଣ ଦେଖିବେ ରାମଙ୍କ ଦରବାରର ଚିତ୍ର ରାମଚରିତ ମାନସରେ ଛଅ ଥର ବର୍ଣ୍ଣିତ ହୋଇଛି। ଜନକପୁରରେ ତାଙ୍କ ଦରବାର କେମିତି ଥିଲା, ଅଯୋଧ୍ୟାର ଦରବାର କେମିତି ଥିଲା, ଲଙ୍କାପୁରରେ ଦରବାର କେମିତି ଥିଲା, ଉତ୍ତରକାଣ୍ଡରେ ସିଂହାସନରେ ବସିଲାକୁ ଦରବାର କେମିତି ଥିଲା, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆମ ଓଡ଼ିଆ କବି କିଛି ପଚାରି ଲେଖିନାହାନ୍ତି। ଆଚ୍ଛା, ସେଠି ଯେତେବେଳେ ବସିଲେ ଭଗବାନ ରାମ ଗୋଟେ ପ୍ରଶ୍ନ ପଚାରିଲେ, ସେଦିନ ପୂର୍ଣ୍ଣ ଚନ୍ଦ୍ରୋଦୟ ରାତି, ଆକାଶରେ ଚନ୍ଦ୍ର ଉଦୟ ହୋଇଛନ୍ତି, ଭଗବାନ ରାମ ପଚାରିଲେ କହିଲେ ଆଚ୍ଛା ଚନ୍ଦ୍ର ତ ଆକାଶରେ ଉଦୟ ହୋଇଛନ୍ତି, ତାଙ୍କ ଭିତରେ ଏ କଳଙ୍କ କ'ଣ, ଏ କଳା ଚିହ୍ନଟା କ'ଣ। ସାତ ପ୍ରକାର ଉତ୍ତର ଦେଇଛନ୍ତି ତାଙ୍କ ଲୋକମାନେ, ସୁଗ୍ରୀବ ରାଜା ଲୋକ, ତେଣୁ ସେ ରାଜାର ଉତ୍ତର ଦେଇଛନ୍ତି କହିଲେ ଶଶି ପର ପରେ ଭୂମିକି ଛାଇ, କହିଲେ ଇଏ ତ ଭୂମି, ଭୂଇଁର ମାଲିକ ନା, ତେଣୁ ଭୂଇଁ କଥା ତାଙ୍କୁ ରାଜ୍ୟ କଥା ଦିଶିବ, କହିଲେ ଭୂଇଁର ଛାଇଟା ତାଙ୍କ ହୃଦୟରେ ପଡ଼ିଛି।
ଆଉ ଜଣେ ମାନର କହିଲେ କହିଲେ ନାଇଁ ନାଇଁ ସେ କଥା ନୁହେଁ, କାହିଁକି ଚନ୍ଦ୍ର ଭିତରେ କଳଙ୍କ ଅଛି କି? ଯେତେବେଳେ ରତିଙ୍କର ମୁଖମଣ୍ଡଳ ତିଆରି କରୁଥିଲେ ବ୍ରହ୍ମା, ଏ ଚନ୍ଦ୍ରଙ୍କର ସବୁ ସାର ଅଂଶକୁ ନେଇକି ରତିଙ୍କ ମୁଖମଣ୍ଡଳଟା ତିଆରି କରିଦେଲେ, ତେଣୁ ଯେଉଁଠୁ ସାର ଅଂଶ ନେଇଥିଲେ ସେ ଜାଗାଟା କଳା ପଡ଼ିଗଲା। ଆଉ ଜଣେ କହିଲେ ନାଇଁ ସେମିତି ଯେଉଁ ସେଇଥି ଯୋଗୁଁ ଚନ୍ଦ୍ର କଳା ଦିଶୁନାହାନ୍ତି, କଳଙ୍କ ନାହିଁ। କହିଲେ ଆଉ କହିଲେ ଚନ୍ଦ୍ରଙ୍କ ହୃଦୟ ତ ସ୍ୱଚ୍ଛ, ସେପଟରେ ଯେଉଁ ଆକାଶ ଦିଶୁଛି ସେଇଟା କଳା ଦିଶୁଛି ଆମକୁ। ଏକଡ଼ୁ ଚାହିଁଲେ ସ୍ୱଚ୍ଛ ହୃଦୟରେ ଯେଉଁ ଖଣ୍ଡକ ଦିଶୁଛି, ସ୍ୱଚ୍ଛ ଆକାଶରୁ ନୀଳ ଦିଶୁଛି, ସେଇଟା ଆମକୁ କଳା ଭଳିଆ ଜଣାପଡ଼ୁଛି। ଆଉ କିଏ କହିଲେ କହିଲେ ନାଇଁ ନାଇଁ ଆଉ ଗୋଟେ କାରଣ ଅଛି ନା କ'ଣ? କହିଲେ ଚନ୍ଦ୍ର ହେଉଛନ୍ତି ବିଷଙ୍କର, ଚନ୍ଦ୍ର ଆଉ ବିଷ ଭାଇ ଭାଇ। କାହିଁକି ନା ଆପଣ ଭାଗବତରୁ ଶୁଣିଥିବେ ଯେ ଚନ୍ଦ୍ର ଏବଂ ବିଷ ଉଭୟ ସମୁଦ୍ରରୁ ବାହାରିଥିଲେ। କହିଲେ ତେଣୁ ଚନ୍ଦ୍ର କହିଲେ ମୋ ଭାଇଟାକୁ କୁଆଡ଼େ ଆଉ ଛାଡ଼ିବି, ବିଷଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ଏଇଥିଯୋଗୁଁ ଚନ୍ଦ୍ର କଳା ଦିଶୁଛନ୍ତି, ବିଷ ତାଙ୍କ ଦେହରେ ଲାଗିଛି ବୋଲି ସମସ୍ତେ ଗୋଟିଏ ଗୋଟିଏ ପ୍ରକାରର କଥା ସବୁ କହିଲେ। ଶେଷରେ ହନୁମାନଜୀ ହାତ ଉଠି ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଆମେ ତ ଆମ ମତାମତ ଦେଲୁ, ଆପଣ ଆପଣଙ୍କ ମତାମତ ଦିଅନ୍ତୁ। ଭଗବାନ ବି ତାଙ୍କ ମତାମତ ଦେଲେ। ଆଚ୍ଛା ଶେଷରେ ହନୁମାନଙ୍କୁ ଭଗବାନ ପଚାରିଲେ, ହନୁମାନ ତମ ମତ କ'ଣ, ଚନ୍ଦ୍ର କାହିଁକି, ଚନ୍ଦ୍ରରେ କଳଙ୍କ କାହିଁକି ଅଛି ଏଭଳି ଭାବରେ? କହ ହନୁମନ୍ତ ସୁନ ପ୍ରଭୁ, ଶଶି ତୁମାର ପ୍ରିୟ ଦାସ, ଶଶି ତୁମାର ପ୍ରିୟ ଦାସ, ତବ ମୁରତି ବିଧୁର ବସତି, ଶୋଇ ଶ୍ୟାମତା ଆଭାସ, ଶୋଇ ଶ୍ୟାମତା ଆଭାସ। ଭକ୍ତ ଭକ୍ତର କଥା କହିବ। ହନୁମାନ କହିଲେ ପ୍ରଭୁ ଏ ଚନ୍ଦ୍ରରେ କଳଙ୍କ କି? ଶଶି ତୁମ୍ହାର ପ୍ରିୟ ଦାସ। ତା ପୂର୍ବରୁ ଅଙ୍ଗଦ କହିଥିଲେ ଚନ୍ଦ୍ରର କଳଙ୍କ କାହିଁକି ଅଛି? କହିଲେ କଥା କ'ଣ କି, ଶିବ ଯେତେବେଳେ ରତିକି ପୋଡ଼ି ଅନଙ୍ଗଙ୍କୁ ପୋଡ଼ିଦେଲେ, ନିଆଁ ସବୁ ବାହାରୁଥିଲା ତ, ଚନ୍ଦ୍ର ସେତେବେଳେ ଶିବଙ୍କ ମୁଣ୍ଡରେ ଥିଲେ, ଏଇ ଯେଉଁ ଧୂଆଁ ବାଜିକିରି ଚନ୍ଦ୍ର କଳା ପଡ଼ିଯାଇଛନ୍ତି, ଅଙ୍ଗଦ କହିଥିଲେ ଏ କଥା। ହନୁମାନ ସମସ୍ତଙ୍କଠୁ ଅଲଗା କଥା କହିଲେ, ଭକ୍ତ ହୃଦୟର କଥା କହିଲେ। କହିଲେ ଏ ଚନ୍ଦ୍ର ଶଶି ତୁମ୍ହାର ପ୍ରିୟ ଦାସ, ଆପଣଙ୍କର ଦାସ କେବଳ ନୁହନ୍ତି, ପ୍ରିୟ ଦାସ, ଅତି ପ୍ରିୟ ଦାସ। ତେଣୁ ସେ କ'ଣ କରିଛନ୍ତି? ତବ ମୁରତି ବିଧୁର ବସତି, ଯିଏ ଅତି ପ୍ରିୟ ଦାସ ହୋଇଥିବ ଭଗବାନଙ୍କର, ସେ ଭଗବାନଙ୍କ କେଉଁଠି ରଖିବ? ତା ହୃଦୟରେ ରଖିବ। ଆପଣଙ୍କ ମୂର୍ତ୍ତିକି ଚନ୍ଦ୍ର ହୃଦୟରେ ରଖିଛନ୍ତି, ଆପଣ ତ ଶ୍ୟାମଳ ବର୍ଣ୍ଣର, ତେଣୁ ସେଇଥିଯୋଗୁଁ ଶୋଇ ଶ୍ୟାମତା ଆଭାସ, ଶୋଇ ଶ୍ୟାମତା ପ୍ରକାଶ, ସେଇଥିଯୋଗୁଁ ଚନ୍ଦ୍ରଙ୍କର ସେଇଟା ଶ୍ୟାମଳ ଅଂଶ, ଆପଣ ଅଛନ୍ତି ବୋଲି ଚନ୍ଦ୍ରଙ୍କ ହୃଦୟରେ। ବଡ଼ ସୁନ୍ଦର କଥା ହନୁମାନ କହିଛନ୍ତି, ଯେତେବେଳେ କହିଛନ୍ତି ରାମଙ୍କ ମନକୁ ଏ କଥାଟା ପାଇଲା। ପବନ ତନୟକେ ବଚନ ଶୁନି ବିହସେ ରାମ ସୁଜାନ, ଦକ୍ଷିଣ ଦିଶି ଅବଲୋକି ପ୍ରଭୁ ବୋଲେ ଶ୍ରୀ ଭଗବାନ, ଶ୍ୟାମର ରାମଚନ୍ଦ୍ର କି। ଭଗବାନ ହସିଲେ କହିଲେ ଠିକ କଥା କହିଛି, ଭକ୍ତ ଭକ୍ତର କଥା କହିଛି। ଆଉ ଦକ୍ଷିଣ ଦିଗକୁ ଭଗବାନ ଚାହିଁଲେ, ଭଗବାନଙ୍କ ଦରବାର ସେଠି କେମିତି ଥିଲା କି? ବଡ଼ ସୁନ୍ଦର କଥା, ଭଗବାନ କେମିତି ଦରବାରଟା ଲାଗିଛି ଭଗବାନଙ୍କର। ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉ ଜୀଣ, ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଦରେ, ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଦରେ, ହନୁଚାପେ ବାମ ଚରଣ ଲଙ୍କା ଗଡ଼ରେ, ପଡ଼ିଛି କୋପନେ ତ୍ରକୋଣ, ଶ୍ରୀରାମ ବାମ ପାରୁଷରେ ବସିଣ, ସରସଳ ଖନ୍ତି ଲକ୍ଷ୍ମଣ, ପଡ଼ିଛି କୋପ ନେତ୍ର କୋଣ। ଇଏ ରାମ ଦରବାରର ଚିତ୍ର। ଆଉ କ'ଣ ହେଉଛି? ଛାମୁରେ ଜାମ୍ବବ ବେନିକର ଯୋଡ଼ି, ଜଣାନ୍ତି ଯୁଦ୍ଧ ଅନୁକୂଳ। ବଡ଼ ସୁନ୍ଦର କଥା, କିଏ କେଉଁଠି ବସିଛନ୍ତି? ରାମଚରିତ ମାନସରେ ଗୋସ୍ୱାମୀ ଲେଖିଦେଲେ ଭଗବାନଙ୍କର ପାଞ୍ଚ ପ୍ରକାରର ଭକ୍ତ ଅଛନ୍ତି। କିଏ କିଏ? ସେ ରାମଚରିତ ମାନସର ସିଦ୍ଧାନ୍ତ ଅନୁସାରେ ସେ ଭକ୍ତ ସବୁ କିଏ? କିଛି ଭକ୍ତଙ୍କୁ କୁହାଯାଏ ଭାଗୀ, ଭାଗୀ ମାନେ ଭାଗ୍ୟବାନ। ଆମ ଯେଉଁ ଭାଗୀ ଏଠି ପାଳି ଧରୁଥିଲା ସେ ନୁହେଁ ମ,
ଭାଗ୍ୟବଶ ଭକ୍ତ ଆଜି କାହିଁ ଆସିନି। ହଁ ଜଣେ ଭକ୍ତ ହେଉଛନ୍ତି ଭାଗୀ ମାନେ ଭାଗ୍ୟବାନ, ଆଉ ଜଣେ ହେଉଛନ୍ତି ବଡ଼ ଭାଗୀ ମାନେ ବଡ଼ ଭାଗ୍ୟବାନ, ଆଉ ଜଣେ ହେଉଛନ୍ତି ପରମ ବଡ଼ ଭାଗୀ ପରମ ବଡ଼ ଭାଗ୍ୟବାନ, ଆଉ ଜଣେ ହେଉଛନ୍ତି ଅତିଶୟ ବଡ଼ ଭାଗୀ ଅତିଶୟ ବଡ଼ ଭାଗ୍ୟବାନ। ଆଚ୍ଛା କିଏ କିଏ ସବୁ କେଉଁ ପ୍ରକାରର ଭକ୍ତ ଥିଲେ, କିଏ ଭାଗ୍ୟବାନ ଭକ୍ତ, କିଏ ବଡ଼ ଭାଗ୍ୟବାନ ଭକ୍ତ, କିଏ ପରମ ବଡ଼ ଭାଗ୍ୟବାନ ଭକ୍ତ, କିଏ କିଏ ସବୁ ଥିଲେ? ବଡ଼ ଭାଗୀ ଗଦ ହନୁମାନ ଶ୍ରୀ ରାମ ଜୟ ରାମ ଜୟ ଚରଣ କମଲ ଚା ପତ ବିଧି ନାନା ଶ୍ରୀ ରାମ ଜୟ ଗୋସ୍ୱାମୀ କହିଲେ ସବୁଠୁ ବଡ଼ ଭାଗ୍ୟବାନ ଭକ୍ତ କିଏ ନା, ଯେଉଁମାନଙ୍କୁ ଭଗବାନଙ୍କ ଚରଣ ସେବାର ଅଧିକାର ମିଳିଛି, ଚରଣ ସେବାର ଅଧିକାର, ଯିଏ ପାଦ ସେବା କରିବାର ଅଧିକାର ଭଗବାନଙ୍କୁ ପାଇଛନ୍ତି ସେ କିଏ? ଏବେ ଶୁଣୁଥିଲେ ଖୁଣ୍ଟିଆ ମହୋଦୟ ଯେଉଁ ଗୀତ ଲେଖିଛନ୍ତି, ହନୁ ଚାପେ ବାମ ଚରଣ, କିଏ ବାମ ଚରଣ କିଏ ଦକ୍ଷିଣ ଚରଣର ସେବା କରୁଛନ୍ତି। ଗୋସ୍ୱାମୀ କହିଲେ ଏମାନେ ହେଉଛନ୍ତି ବଡ଼ ଭାଗୀ, ଆଉ ଭାଗୀ କିଏ, ଯିଏ ଭାଗ୍ୟବାନ ଭକ୍ତ କେଉଁମାନେ, ଯେଉଁମାନେ ସାଧାରଣ ସେବାର ଅଧିକାର ପାଇଛନ୍ତି। ପରମ ବଡ଼ ଭାଗୀ ଜଣେ, କାଲି ଆମେ ଶୁଣୁଥିଲେ ଆପଣଙ୍କର ମନେ ନଥିବ କ'ଣ ଶୁଣୁଥିଲେ, ପରମ ବଡ଼ ଭାଗ୍ୟବାନ ଭକ୍ତ କିଏ ସେ ମନେ ଅଛି ଆପଣଙ୍କର? ମନେ ନାହିଁ, ମୁଁ ମନେ ପକାଇ ଦେଉଛି। ଯେତେବେଳେ ବାନରମାନେ କହିଲେ ଜଟାୟୁଙ୍କ କଥା, ରାମ କାର୍ଯ୍ୟ କାରଣ ତନୁ ତ୍ୟାଗୀ ହରିପୁର ଗୟ ପରମ ବଡ଼ ଭାଗୀ, ପରମ ବଡ଼ ଭାଗ୍ୟବାନ ହେଉଛନ୍ତି ଜଟାୟୁ, କାହିଁକି ରାମ କାର୍ଯ୍ୟ କାରଣ ତନୁ ତ୍ୟାଗୀ, ରାମଙ୍କ କାମରେ ତନୁ ତ୍ୟାଗ କରିଛନ୍ତି, ମରିଯାଇଛନ୍ତି। ଭାରତୀୟ ସଂସ୍କୃତି କି ଅସ୍ମିତାକୁ ରକ୍ଷା କରିବା ପାଇଁ, ନାରୀର ଇଜ୍ଜତ ରକ୍ଷା କରିବା ପାଇଁ ପ୍ରାଣପାତ କରିଦେଇଛନ୍ତି, ସେ କଥା ଆପଣ ଜାଣିଛନ୍ତି। ତେଣୁ ଏ ଦୁଇ ଭକ୍ତଙ୍କ ଅପେକ୍ଷା ଇଏ ଟିକେ ଉପର ସ୍ତରର ଭକ୍ତ, ପରମ ବଡ଼ ଭାଗୀ ପ୍ରାଣ ପଳେଇଛି ଏଙ୍କର ରାମ ସେବାରେ, ତେଣୁ ପରମ ବଡ଼ ଭାଗୀ ପରମ ବଡ଼ ଭାଗ୍ୟମାନେ ହେଉଛନ୍ତି ଜଟାୟୁ। ଆଚ୍ଛା ତାଙ୍କ ଉପରକୁ ଆଉ ଜଣେ ବି ବଡ଼ ଭକ୍ତ ଅଛନ୍ତି, ମାଆମାନେ ଜାଣିଛନ୍ତି ସେ କିଏ, ଜାଣିଛନ୍ତି କହିବିନି, ନ ଜାଣିଥିଲେ କହିଦେବି, ସିଏ ହେଉଛନ୍ତି ଜଣେ ମା, ଜଣେ ମା ହେଉଛନ୍ତି ଅତିଶୟ ବଡ଼ ଭାଗୀ ମାନେ ଜଟାୟୁଙ୍କ ଉପର ସ୍ତରର ଭକ୍ତ। ସିଏ କିଏ, ବାଳକାଣ୍ଡରେ ଥିଲା ବର୍ଣ୍ଣନା, ଅତି ଶୟ ବଡ଼ ଭାଗୀ ଚରଣନି ଲାଗି ଯୁଗଲ ନୟନ ଅଶ୍ରୁଧାର ବହି, ଯୁଗଲ ନୟନ ଅଶ୍ରୁଧାର ବହି। ଅତିଶୟ ବଡ଼ ଭାଗୀ ଭକ୍ତ ହେଉଛନ୍ତି ମା ଅହଲ୍ୟା, ଯୁଗଲ ନୟନ ଅଶ୍ରୁଧାର ବହି, ଭଗବାନ ରାମଙ୍କ ସାନ୍ନିଧ୍ୟରେ ଆସିଛନ୍ତି, ଭଗବାନ ରାମ ତାଙ୍କୁ ସ୍ପର୍ଶ କରିଛନ୍ତି, ପଥରରୁ ତାଙ୍କ ପୂର୍ବ ରୂପ ଫେରାଇ ଦେଇଛନ୍ତି, ତେଣୁ ସେ ହେଉଛନ୍ତି କିଏ, ସେ ଅତିଶୟ ବଡ଼ ଭାଗୀ ଶ୍ରେଷ୍ଠ ଭକ୍ତ। ଅହଲ୍ୟାଙ୍କୁ ମାଆମାନଙ୍କ ଭିତରେ, ମାଆ ଅହଲ୍ୟାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି ଭକ୍ତମାନଙ୍କ ଭିତରେ। ଇଏ ତ ତତ୍ତ୍ୱର କଥା ବହୁତ ଆକୁ ଆକୁ ଅଛି, କଥା ପ୍ରସଙ୍ଗ ଟିକେ ପଛେଇଛି, କଥାକୁ ଟିକେ ଆଗେଇ ନେବା। ଏଠି ସଭା ବସିଛି, ଏଠି ଯେଉଁ ସଭା ବସିଛି, ଏ ସଭା ଭିତରେ ହେଲା କ'ଣ, ରାବଣ ରାମଚରିତ ମାନସରେ ଲେଖା ହେଇଛି, ରାବଣ ଭାବିଲା ମନେ ମନେ କହିଲା ରାମ ତ ଆସି ଏପଟେ ପହଞ୍ଚିଗଲେଣି, ତାଙ୍କୁ ଡରେଇବି, ସାଇକୋଲୋଜିକାଲ ଇଫେକ୍ଟ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ରାମଙ୍କୁ କେମିତି ଦବେଇ ଦିଆଯାଇପାରିବ। ତହ ଦଶ କନ୍ଧର ଦେଖ ଆଖାରା ଲଙ୍କା ଶିଖର ଉପର ଗାରା, ଲଙ୍କା ଶିଖରର ଉପର ଦେଶରେ ଗୋଟେ ଆଖଡ଼ାଶାଳ ଅଛି, ସେ ଆଖଡ଼ାକୁ ଡାକିଦେଲା ରାବଣ, କହିଲା ଆଖଡ଼ା ଆରମ୍ଭ କରିଦିଅ, ମାନେ ରାମ ଜାଣନ୍ତୁ ମୁଁ ଭୃକ୍ଷେପ କରୁନି। ଗୋସ୍ୱାମୀ କହିଲେ ଆଖଡ଼ା ହେଉଛି, ଆଖଡ଼ା ଅର୍ଥ କ'ଣ ଆପଣ ଜାଣିଥିବେ, ପାଲା ଗାଁଙ୍କର ଗୋଟେ ଆଖଡ଼ା ଅଛି, ପାଇକମାନଙ୍କର ଗୋଟେ ଆଖଡ଼ା ଅଛି, ଏବେ ଗଲା ଯେଉଁ ଦୋଳ ପୂର୍ଣ୍ଣେଇ, ଦୋଳ ପୂର୍ଣ୍ଣେଇରେ କ'ଣ ଆମ ଗୌଡ଼ ଭାଇମାନଙ୍କର ସବୁ ଆଖଡ଼ା କରୁଥିଲେ, ଆଗ ପ୍ରାକ୍ଟିସ୍ କରନ୍ତି ଆଖଡ଼ାରେ ତାପରେ କାମ ହୁଏ, ହଁ ସେମିତି ବୀରମାନଙ୍କୁ ଡାକିକିରି ଆଖଡ଼ା କରୁଛି, ଖଣ୍ଡା ଯିଏ ଖଡ଼ଗ ଯୁଦ୍ଧ କରିବେ ଖଡ଼ଗ ଯୁଦ୍ଧବାଲାଙ୍କ ସହିତ, ଗଜା ଯୁଦ୍ଧ ମଲ୍ଲ ଯୁଦ୍ଧ, ଇଏ ସବୁ ପ୍ରକାର ଆଖଡ଼ା ଚାଲିଛି, ରାବଣ ବସିକିରି ଦେଖୁଛି, ଘୋର ବାଜା ବାଜୁଛି, ଭାରି ଧ୍ୱନି ହେଉଛି, ମାନେ ରାବଣ ଦେଖାଇଦେବାକୁ ଚାହୁଁଛି, ଦେଖ ରାମ ମୁଁ ତୋତେ ଭୟ କରୁନି। ଏଇଥିଯୋଗୁଁ ଗୋସ୍ୱାମୀ କଲମ କଲେ, କ'ଣ ଲେଖିଲେ ଗୋସ୍ୱାମୀ ଏ ପ୍ରସଙ୍ଗରେ, କହିଲେ ପରମ ପ୍ରବଳ ରିପୁଷି ସପର ତଦପି ନ ଆସନ ତ୍ରାସ ସୁନା ଶିର ସତ ସରିଷ ଯୋ ସନ୍ତତ କର ହିଁ ବିଳାସ। କହିଲେ ଏଡ଼େ ବିଳାସୀ,
ରାବଣ ମୃତ୍ୟୁ ଆସିକିରି ମୁଣ୍ଡ ପାଖରେ ଠିଆ ହେଇଗଲାଣି। ସୁନାଶିର ସତ ସରିଷ ଯୋ ସୁନାଶିର କହିଲେ ନାସିର ଅର୍ଥ ସୈନ୍ୟ, ସୁନାଶିର ଅର୍ଥ କହିଲେ ଯାହାର ସବୁଠୁ ଭଲ ସୈନ୍ୟ ଅଛନ୍ତି ମାନେ ଇନ୍ଦ୍ର। ଶହ ଶହ ଇନ୍ଦ୍ରଙ୍କ ଭଳିଆ ବିଳାସ କରୁଛନ୍ତି ରାବଣ, ଆଉ କେତେବେଳେ ବିଳାସ କରୁଛନ୍ତି କହିଲେ ପରମ ପ୍ରବଳ ରିପୁଷି ସପର ବିଶ୍ୱବ୍ରହ୍ମାଣ୍ଡର ସବୁଠୁ ବଡ଼ ଯୋଦ୍ଧା ଶତ୍ରୁ ଭାବରେ ଆସି ଠିଆ ହେଲେଣି, ରାବଣଙ୍କର ଭୃକ୍ଷେପ ନାହିଁ, ଚିନ୍ତା ନାହିଁ। ଗୋସ୍ୱାମୀ କଲମ କରୁଛନ୍ତି, ଲେଖିଲେ ତାପରେ ଭଗବାନ ରାମ ପଚାରୁଛନ୍ତି କାହାକୁ, ବିଭୀଷଣଙ୍କୁ। କହିଲେ ତମେ ତ ଜାଣିଛ ଏ ଏରିଆ କଥା, ବିଭୀଷଣ ଜୀ ବର୍ତ୍ତମାନ ମୋତେ କୁହ ଯେ ଇଏ କ'ଣ, ମେଘଖଣ୍ଡ ପ୍ରାୟ ଆକାଶେ ଦେଖିଣ ପଚାରୁଛନ୍ତି ସୀତାପତି କହଲଙ୍କ ପତି ଆକାଶେ କି ଦିଶେ କହ କହ କି ସରିତି। କହିଲା ଗୋଟେ ମେଘଖଣ୍ଡ ଭଳିଆ କ'ଣ ସେଠି ଦିଶୁଛି, ରାମଚରିତ ମାନସରେ ଲେଖା ହେଇଛି ମଧୁର ମଧୁର ଗର ଜୟ ଘନ ଘୋରା ଶ୍ରୀରାମ ଜୟ ରାମ ହୋଇ ବୃଷ୍ଟି ଜନି ଉପଲ କଠୋରା। ଦେଖୁ ବିଭୀଷଣ ଦକ୍ଷିଣ ଆଶା ଶ୍ରୀରାମ ଜୟ ଘନ ଘମଣ୍ଡ ଡାଳିମ୍ବ ପ୍ରକାଶ ଶ୍ରୀରାମ ଜୟ ରାମ। ଭଗବାନ ରାମ ପଚାରୁଛନ୍ତି ଦେଖୁ ବିଭୀଷଣ ଦକ୍ଷିଣ ଆଶା, ବିଭୀଷଣ ବନ୍ଧୁ ଦେଖ ଦକ୍ଷିଣ ଦିଗକୁ ଘନ ଘମଣ୍ଡ ଧାମିନୀ ବିଳାସା ମେଘ ଉଠାଇଛି ଚକ୍ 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 ବିଜୁଳି ମାରୁଛି। ଏ ବିଜୁଳି କ'ଣ, ସେଠି ବସିକିରି ସ୍ୱାମୀଙ୍କ ସହିତ ଆଖଡ଼ା ଦେଖୁଛନ୍ତି କିଏ ସେ ମନ୍ଦୋଦରୀ, ତାଙ୍କ ତାଟଙ୍କ କାନର ହଲୁଛି ଚିକ୍ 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 କରୁଛି, ଖଣ୍ଡା ସବୁ ହଲୁଛି ଚିକ୍ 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 କରୁଛି। ଭଗବାନ କ'ଣ ଜାଣିନାହାନ୍ତି ରାବଣ ସେଠି କ'ଣ କରୁଛି ବୋଲି, ଜାଣିଛନ୍ତି ତଥାପି ଲୀଳା କରୁଛନ୍ତି ପ୍ରଭୁ। ତ କହିଲେ କ'ଣ ମେଘ ଭାରି ଜୋରରେ ଉଠେଇଲାଣି, ସେଠୁ ବିଭୀଷଣ କହିଲେ କହିଲେ ପ୍ରଭୁ ଇଏ ମେଘ ନୁହେଁ ମ, ଲଙ୍କା ନଗର ଉପର ଗାରା ତହ ଦଶ କନ୍ଧର ଦେଖ ଅଖାରା। କହିଲେ ନାଇଁ ନାଇଁ ମୋ ଭାଇ ସେଠି ଆଖଡ଼ା ଦେଖୁଛି, ଏଇଟା ମେଘ ଫେଘ ନୁହେଁ, ଏଇ ଯେଉଁ ଘଡ଼ ଘଡ଼ ଚଡ଼ ଚଡ଼ ଶବ୍ଦ ହେଉଛି ଏଇଟା ବାଜା ସବୁ ସେଠି ବାଜୁଛି, ଅସ୍ତ୍ରର ଝଙ୍କାର ଶବ୍ଦ, ଏଇ ଯେଉଁ ଚିକ୍ ଚିକ୍ ବିଜୁଳି ମାରୁଛି ବୋଲି ଆପଣ କହୁଛନ୍ତି, ଇଏ ଖଡ଼ଗ ଇଏ ମୋ ଭାଉଜଙ୍କ ତାଟଙ୍କ ମୁଁ ଜାଣିପାରୁଛି, ସିଏ ହଲୁଛି ଯେତେବେଳେ ଚିକ୍ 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 କରୁଛି। ଭଗବାନ ରାମ କହିଲେ ଆଚ୍ଛା ଏତେ ଅଭିମାନ ଏତେ ଗର୍ବ, ମୁଁ ଏଠି ପହଞ୍ଚିଲିଣି ଏଇଆ କଲାଣି। ଭଗବାନ ରାମ କ'ଣ କଲେ ଗୋଟେ ସର ମାରିଲେ, ଅଦୃଶ୍ୟ ଭାବରେ ସେ ସର ଗଲା ମନ୍ଦୋଦରୀଙ୍କର ତାଟଙ୍କକୁ କାଟିଦେଲା, ରାବଣର ଛତ୍ରକୁ କାଟିଦେଇ ସର ଫେରି ଆସିଲା। ରାବଣ ଜାଣିଲା ସର କିଏ ମାରିଛି ବୋଲି, ମନ୍ଦୋଦରୀ କହିଲେ ସ୍ୱାମୀ ଇଏ ବଡ଼ ଅପଶକୁନ ବଡ଼ ଅଶୁଭ ହେଇଗଲା, ମୋ ତାଟଙ୍କ କଟିଗଲା ତମ ଛତ୍ର ଛିଣ୍ଡିଗଲା। ରାବଣ କହିଲା କାହିଁକି ଡରୁଛୁ, ଆଲୋ ମୁଁ ପରା ମୋ ମୁଣ୍ଡକୁ ଦଶ ଦଶ ଥର କାଟିକିରି ଦଶଟା ଆଗ ମୁଣ୍ଡକୁ ମୁଁ ଶିବଙ୍କ ପାଖେ ବଳି ଚଳିଛି, ଆଜି ଏଇ ଛତ୍ରଟା କଟିଲା ଯେ ଡରୁଛୁ। ରାମଚରିତ ମାନସରେ ମାଆ ମନ୍ଦୋଦରୀ ମାଆ ମାନେ ଯେତିକି ବୁଝେଇଛନ୍ତି ରାବଣକୁ ତାକୁ ଏକାଠି କରିଦେଲେ ଗୋଟେ ବଡ଼ ଗୀତା ହେଇଯିବ, ପାଞ୍ଚ ଥର ବୁଝେଇଛନ୍ତି। ଅହଙ୍କାର ଶିବ ବୁଦ୍ଧି ଅଜ ମନସ ସି ଚିତ୍ତ ମହାନ ମନୁଜ ବାସ ସଚରାଚର ରୂପ ରାମ ଭଗବାନ। କହିଲେ ରାମ କିଏ ସ୍ୱାମୀ ଜାଣିଛ, ମନ୍ଦୋଦରୀ ଶିକ୍ଷିତା ଥିଲେ ପାଠଶାଠ ପଢ଼ିଥିଲେ ତ, ରାବଣ ପଣ୍ଡିତ ଥିଲେ ମନ୍ଦୋଦରୀ ବି ପଣ୍ଡିତା ଥିଲେ। କହିଲେ ଅହଙ୍କାର ଶିବ, ଭଗବାନଙ୍କର ଅହଙ୍କାରକୁ ଯଦି ଏକତ୍ରିତ କରାଯାଏ ସେ ହେଇଯିବେ ଶିବ। ବୁଦ୍ଧି ଅଜ ଭଗବାନଙ୍କର ବୁଦ୍ଧି ହେଉଛନ୍ତି ବ୍ରହ୍ମା, ମନସ ସି ଚିତ୍ତ ମହାନ ଏ ଚୋପାଇ ହେଉଛି ବେଦାନ୍ତର ସାର ତତ୍ତ୍ୱ, ମନସା ଚନ୍ଦ୍ରମା ମନସୋ ଯାତା ଉପନିଷଦର ଶ୍ଳୋକ, ଭଗବାନଙ୍କର ମନ ହେଉଛନ୍ତି ଚନ୍ଦ୍ରମା, ଏଇଭଳିଆ ଏଇଭଳିଆ ବୁଝାଉଛନ୍ତି। ଆଉ ରାମ କିଏ, ରୂପ ରାମ ଭଗବାନ, ଏ ସଚରାଚର ବିଶ୍ୱ ହେଉଛି ରାମଙ୍କ ରୂପ, ତାଙ୍କ ସହିତ ଶତ୍ରୁତା କାହିଁକି କରୁଛ। ଏକଥା ଯେତେବେଳେ କହିଛନ୍ତି ରାବଣ ହସିଲା କହିଲା କାହିଁକି ତୁ ଡରୁଛୁ, ତୁ ଜାଣିନୁ ମୁଁ ସମସ୍ତଙ୍କୁ ଜୟ କରିଛି, ମୁଁ ଅଜୟ ହେଇକି ଏପର୍ଯ୍ୟନ୍ତ ଅଛି, ଏଇ ମଣିଷକୁ ତୁ ଡରୁଛୁ, ଏମାନେ ପରା ଆମ ଆହାର। ଜାଣିଲେ ମନ୍ଦୋଦରୀ କହିଲେ କାଳ ବିବଶ, ମୋ ସ୍ୱାମୀ କାଳ ବିବଶ, କଥା କିଛି ବୁଝୁନାହାନ୍ତି, ଯେ କାଳ କବଳିତ ହୁଏ ଅନ୍ୟର ଭଲ କଥାକୁ ସେ ଗ୍ରହଣ କରେ ନାହିଁ। ଚିନ୍ତା କଲେ ମନେ ମନେ ସ୍ୱାମୀଙ୍କୁ ଯେତେ ବୁଝେଇଲେ ସ୍ୱାମୀ ତ ବୁଝିଲେନି, ଇଆଡ଼େ ରାମଙ୍କ ଦରବାରରେ ରାମଚରିତ ମାନସରେ ବଡ଼ ସୁନ୍ଦର କଥା ଅଛି। ଭଗବାନ ରାମ କହିଲେ ସଭା ବସିଛି,
କହିଲେ ଗୋଟେ କାମ କରିବା, ଯଦି ଯୁଦ୍ଧ ହେବ ଯୁଦ୍ଧରେ ମରିବ କିଏ? ସେ ନିରପରାଧ ଲୋକଗୁଡ଼ା ମରିବେ, ଯେଉଁ ସୈନ୍ୟମାନେ ମରିବେ, ଯେଉଁ ଅଶ୍ୱମାନେ ମରିବେ, ଯେଉଁ ହସ୍ତିମାନେ ମରିବେ, ତାଙ୍କର ଆମ ସହିତ ରାବଣର ମୋର ଶତ୍ରୁତା, ଆମ ସହିତ ତାଙ୍କର ଲେନାଦେନା କ'ଣ ଅଛି? ନିରପରାଧ ଲୋକ ଯୁଦ୍ଧରେ ମରନ୍ତି, କିନ୍ତୁ ସେ ଅପରାଜିତ ମରିବ, ନିରପରାଧ ଲୋକଗୁଡ଼ା କାହିଁକି ମରିବେ? ତେଣୁ ଯୁଦ୍ଧ କରିବା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କିରେ ଏତେ ବାଟ ଆସିଲୁ ଯୁଦ୍ଧ କରିବା, କ'ଣ ପ୍ରଭୁ କହୁଛନ୍ତି ଯୁଦ୍ଧ ଆଉ କରିବାନି ବୋଲି? ମନେ ମନେ ଭାବୁଛନ୍ତି, କହିଲେ ଭଗବାନଙ୍କ ଇଚ୍ଛା କ'ଣ? ଭଗବାନ କହିଲେ ଗୋଟେ ଚେଷ୍ଟା କରିବା, ଯୁଦ୍ଧ ନ କରିକିରି ଆମ କାମ କେମିତି ହାସଲ ହୋଇଯିବ। କହିଲେ ମାନେ? କହିଲେ ଜଣେ ଦୂତ ରାବଣ ପାଖକୁ ପଠାଇବା, ରାବଣ ଯଦି ସୀତାଙ୍କୁ ସସମ୍ମାନେ ଫେରାଇ ଦିଏ, ଯୁଦ୍ଧ କାହିଁକି କରିବା? ରକ୍ତପାତ କାହିଁକି ହେବ? ନିର୍ଦ୍ଦୋଷ ଲୋକଗୁଡ଼ା, ନିରପରାଧ ଲୋକଗୁଡ଼ା ମରିବେ କାହିଁକି? ସମସ୍ତେ ଚୁପ୍ ରହିଲେ। ସମସ୍ତଙ୍କଠୁ ବୟସ୍କ ଥିଲେ ଜାମ୍ବବାନ। ଭଗବାନ ଜାମ୍ବବାନଙ୍କୁ ପଚାରିଲେ, କହିଲେ ଆପଣ କୁହନ୍ତୁ ବର୍ତ୍ତମାନ ଦୂତ କରି କାହାକୁ ପଠାଇବା? ସମସ୍ତେ ଭାବିଥିଲେ ଜାମ୍ବବାନ ବୋଧେ କହିବେ ହନୁମାନ ତ ଥରେ ଯାଇଥିଲେ, ବଢ଼ିଆ କାମ କରିକିରି ଆସିଛନ୍ତି, ହନୁମାନଙ୍କୁ ପଠାଇବା ବୋଲି। ଜାମ୍ବବାନ କହିଲେ, କହିଲେ ପ୍ରଭୁ କହୁ ଆପନ ଯୋଉ ମତି ଅନୁସାରା ଶ୍ରୀରାମ ଜୟ ରାମ ଦୂତ ପଠୟ ବାଲି କୁମାର ଶ୍ରୀ କହିଲେ ଦୂତ ପଠାଇ ବାଲି କୁମାର, ବାଲି କୁମାରକୁ ମାନେ ଅଙ୍ଗଦଙ୍କୁ ଦୂତ କରି ପଠାଇବା। ଦେଖନ୍ତୁ ରାଜନୀତି କ'ଣ, ପଲିଟିକ୍ସ କ'ଣ, କାହିଁକି ଅଙ୍ଗଦଙ୍କୁ ପଠାଉଛନ୍ତି? ହନୁମାନ ତ ଯାଇପାରିଥାନ୍ତେ ଦୂତ ହେଇକିରି। କହିଲେ ଯଦି ଅଙ୍ଗଦ ଯିବେ, ଯଦି ଅଙ୍ଗଦଙ୍କ ବଦଳରେ ହନୁମାନ ଯିବେ, ରାବଣ ଭାବିବେ ଏଇଟା ଗୋଟେ ଭଲ ପାର୍ଟିଅର ଅଛି, ତାଙ୍କର ହିରୋ ପାର୍ଟ କରିବାକୁ ଆଉ କେହି ନାହାନ୍ତି। ରାବଣ ଏଇଆ ଭାବିବ, ଅଣ୍ଡର ଏଷ୍ଟିମେଟ୍ କରିବ, ହୀନମନ୍ୟତାର ଦୃଷ୍ଟିରେ ସେ ଦେଖିବ ରାମଙ୍କୁ। ତେଣୁ ହନୁମାନଙ୍କ ନାଁ ନ ନେଇ ଅଙ୍ଗଦଙ୍କ ନାଁ କହିଲେ। ଦ୍ୱିତୀୟ କଥା, ଅଙ୍ଗଦଙ୍କ ନାଁ କାହିଁକି କହିଲେ? ଅଙ୍ଗଦଙ୍କ ନାଁ ଏଇଥି ଯୋଗୁଁ କହିଲେ ଯେ ଅଙ୍ଗଦ ହେଉଛନ୍ତି ରାଜପୁତ୍ର, ରାଜନୀତି କ'ଣ ସେ ଜାଣିଛନ୍ତି? ହନୁମାନ ରାଜପୁତ୍ର ନୁହନ୍ତି, ଅଙ୍ଗଦ ରାଜପୁତ୍ର, ରାଜନୀତି କ'ଣ ଜାଣିଛନ୍ତି ସେ ଯିବେ। ତୃତୀୟ କାରଣ, ସାତ କାରଣରୁ ଜାମ୍ବମାନେ କହୁଛନ୍ତି ଅଙ୍ଗଦଙ୍କ ନାଁ, ତୃତୀୟ କାରଣ ଅଙ୍ଗଦଙ୍କ ନାଁ କାହିଁକି କହିଲେ? କହିଲେ ଅଙ୍ଗଦ ହେଉଛି ବାଳୀଙ୍କ ଭଳିଆ ବଳଶାଳୀ। କାରଣ କାଲି ଆମେ ଆଲୋଚନା କରୁଥିଲେ, ଯେତେବେଳେ ବାଳୀ ଅଙ୍ଗଦଙ୍କୁ ଦେଲା, ରାମଙ୍କୁ କ'ଣ କହିଲା, କ'ଣ କହିଥିଲା? ୟହ ତନୟ ମମ ସମ ବିନୟ ବଲ କଲ୍ୟାଣପ୍ରଦ ପ୍ରଭୁ ଲିଜିଏ, କଲ୍ୟାଣପ୍ରଦ ପ୍ରଭୁ ଲିଜିଏ, ୟହ ତନୟ ମମ ସମ ବିନୟ ବଲ। ମୁଁ ଯେମିତି ବିନୟୀ ମୋ ପୁଅ ସେମିତି ବିନୟୀ, ମୋ ପୁଅ ମୁଁ ଯେମିତି ବଳୁଆ ମୋ ପୁଅ ସେଇଭଳି ବଳୁଆ। ଦୂତ କାମ କିଏ କରିବ? ଖାଲି ବଳୁଆ ହେଲେ ହେବନି, ବିନୟୀ ହେଇଥିବା ଦରକାର, ସହିଷ୍ଣୁତା ଗୁଣ ଥିବା ଦରକାର, ରାଜନୀତି ଜାଣିଥିବା ଦରକାର। ଏଥିଯୋଗୁଁ ଅଙ୍ଗଦଙ୍କ ନାଁ କହିଲେ। ପଞ୍ଚମ କାରଣ, ଅଙ୍ଗଦଙ୍କ ନାଁ କାହିଁକି କହିଲେ ଯିବା ପାଇଁ ଦୂତ ହେଇକିରି? କହିଲେ ଅଙ୍ଗଦଙ୍କ ପାଖକୁ ଗଲେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ରହିବ ରାବଣ ଉପରେ। କ'ଣ ନା, ଯେତେବେଳେ ଆପଣମାନେ ସେ କାହାଣୀ ସବୁ ଶୁଣିଥିବେ, ମୁଁ ତାକୁ ରିପିଟ୍ କରୁନି, ଖାଲି ସୂଚନା ଦେଇଦେଉଛି। ଏ ନାରଦ ମହର୍ଷି ତ ନାରଦ କଳହ ପ୍ରିୟ, କଳି ଲଗାଇବାକୁ ଭାରି ଭଲ ପାଆନ୍ତି। ଦିନେ ନାରଦ ମହର୍ଷି ଯାଇକିରି ପହଞ୍ଚିଗଲେ ଲଙ୍କାରେ, ଅସ୍ତବ୍ୟସ୍ତ ହୋଇକିରି ପହଞ୍ଚିଗଲେ। ଆଉ ଆଚ୍ଛା, ମନ୍ଦୋଦରୀଙ୍କର ସେ ଅଜା ଲାଗିବେ, ସମ୍ପର୍କ ଆଉ ମୁଁ ଆପଣଙ୍କୁ କହିବିନି, କେମିତି ଅଜା ଲାଗିବ ବୋଲି, ଖାଲି ଭାବନ୍ତୁ ଅଜା ବୋଲି ଅଜା ଲାଗିବେ। ଯେମିତି ମନ୍ଦୋଦରୀ ନାରଦ ମହର୍ଷିଙ୍କି ଦେଖିଲେ, ନାରାୟଣ ନାରାୟଣ କହି ପହଞ୍ଚିଗଲେ, କହିଲେ ଅଜା କୁଆଡ଼େ କେମିତି ଆସିଲେ, ଏତେ ଅସ୍ତବ୍ୟସ୍ତ, ଏତେ ଅସ୍ଥିର ଚିତ୍ତ? କହିଲେ କଥା କ'ଣ କି, କାହିଁକି ଏତେ ଅସ୍ତବ୍ୟସ୍ତ ଅସ୍ଥିର ଚିତ୍ତ ମୁଁ ହେଉଛି? ମୁଁ ବାଟରେ ଆସିଲା ବେଳକୁ ଗୋଟେ ବାନର ମୋତେ ବଡ଼ କଷ୍ଟ ଦେଲା। କହିଲେ କିଏ? କହିଲେ କିସ୍କିନ୍ଦାରେ ଗୋଟେ ବାଳି ବୋଲି ବାନର ଅଛି। ଆଲୋ, ରାବଣ ବିଶ୍ୱବିଜୟୀ ଥାଉ ଥାଉ ଆମର ତୁମର ଯେଉଁ ବନ୍ଧୁବାନ୍ଧବ ସମ୍ପର୍କ, ମୋତେ ମାଙ୍କଡ଼ କଷ୍ଟ ଦେଲା, ତୁମେ ସହୁଛ ସମ୍ଭାଳୁଛ? ଯେତେବେଳେ ଏତିକି ଶୁଣିଛନ୍ତି ମନ୍ଦୋଦରୀ, କହିଲେ ମୋ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛି, ସେ ବୁଝିଦେବେ ସେ ମାଙ୍କଡ଼ କଥା। କହିଲେ ରାବଣଙ୍କୁ, ଆଉ କହିଲେ ଅଜାଙ୍କୁ କ'ଣ ହଇରାଣ କରିଛି, ଗୋଟେ ମାଙ୍କଡ଼ କିଏ ବାଳି ବୋଲି ଅଛି? ରାବଣ କହିଲା, ଏ ମାଙ୍କଡ଼ ଆପଣଙ୍କୁ ହଇରାଣ କରିଛି? ବର୍ତ୍ତମାନ ଯାଉ ତ ବାନ୍ଧିକିରି ଆଣିବେ, ଆପଣଙ୍କ ପାଇଁ କ'ଣ ପ୍ରାର୍ଥନା କରିବ? ପହଞ୍ଚିଗଲେ ଯାଇକିରି କିସ୍କିନ୍ଦାରେ, କିସ୍କିନ୍ଦାରେ ପହଞ୍ଚିଲା ବେଳକୁ ବାଳି କ'ଣ କରିଛନ୍ତି ପଚାରିଲେ ପ୍ରଜାମାନଙ୍କୁ। କହିଲେ, ଆଉ କୁଆଡ଼େ ଗଲେ ତମ ରାଜା? କହିଲେ, ଯେଉଁ ସମୁଦ୍ରକୁ ଯାଇଛନ୍ତି ତର୍ପଣ କରିବାକୁ। ଧାଇଁଲେ ସମୁଦ୍ର କୂଳକୁ, ବାନ୍ଧିକିରି ନେବେ ରାବଣଙ୍କୁ, କ୍ଷମା ମଗେଇବେ ନାରଦଙ୍କ ପାଖରେ। ଆଚ୍ଛା, ସମୁଦ୍ର ପାଣିରେ ଅଣ୍ଟେ ପାଣିରେ ଠିଆ ହୋଇକିରି ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି ବାଳି। ହେ ସୂର୍ଯ୍ୟ ସହସ୍ରାଂ ସୁତେଜରା ସେ ଜଗତପତି ଅନୁକମ୍ପୟ ହତ୍ୟା ଗ୍ରହଣାର୍ଘ୍ୟ ଦିବାକର ତର୍ପଣ କରୁଛନ୍ତି। ସେହି ସମୟରେ ଯାଇକିରି ପହଞ୍ଚିଗଲେ, ଡାକିଲେ, କହିଲେ, ଏ ବାଳି ଶୀଘ୍ର ଆସ, ଏ ବାଳି ତର୍ପଣ ବନ୍ଦ କରି ଆସ।
ସମୁଦ୍ରର ଘଡ଼ ଘଡ଼ ଶବ୍ଦରେ ବାଳିଙ୍କି କିଛି ଶୁଭୁନି। ରାବଣ କହିଲା ପହଁରିକିରି ଯାଏ ଏଇଟାକୁ ଟାଣିକିରି ଆଣିବି, ପାଣି ଭିତରେ ପଶିଲା। ଆଚ୍ଛା ବାଳିଙ୍କି ଯେଉଁଠି ଅଣ୍ଟେ ପାଣି, ରାବଣ ସେଠି ପହଁରିଲା, ଏଥିରୁ ଚିନ୍ତା କରନ୍ତୁ। ପହଁରିକିରି ଯାଇକିରି ଯେତେବେଳେ ଲାଙ୍ଗୁଡ଼କୁ ଟାଣିଲା ବାଳିଙ୍କର, ବାଳି କହିଲା ଆରେ କ'ଣ ଏଇ ସମୁଦ୍ର ପାଣିରେ ପୋକ ଯୋଗୁଁ କ'ଣ ଗୋଟେ ସଲ ସଲ ହେଉଛି ଲାଙ୍ଗୁଡ଼ ପଛପଟେ। ଆଚ୍ଛା ପୋକଟାକୁ ଦୂରକୁ ଫୋପାଡ଼ି ଦେଲେ ପୁଣି ସେ ଆସିବ ପହଁରି ପହଁରିକିରି ଲାଙ୍ଗୁଡ଼କୁ ସଲ ସଲ କରିବ। ତେଣୁ ସେ ପୋକ କ'ଣ ବୋଲି ଭାବି ସେଇଟା ବାହାର କରି ହାତରେ ଆଣି କାଖରେ ଜାକିକିରି ସେମିତି ଦେଇକିରି ଆସିଲେ ଘରକୁ। ଘରେ ଲୁଗା ପାଲଟିଲା ବେଳକୁ ରାବଣଟି ଖସି ପଡ଼ିଲା କାଖ ତଳୁ। ଯେତେବେଳେ ତଳି ପଡ଼ିଲା ସାଙ୍ଗେ ସାଙ୍ଗେ ତାରା କହିଲେ, କହିଲେ ସ୍ୱାମୀ ମୁଁ କେତେ ଦିନ ହେଲା କହିଥିଲି ଆପଣଙ୍କୁ ଗୋଟେ 10 ଦୀପ ଦେଲେ ଠାକୁର ପୂଜାଟା ଠିକ୍ରେ ହେବ, ଗୋଟିକିଆ ଦୀପ ଅଛି। ଗୋଟେ ବଢ଼ିଆ ମାଲ ଆଣିଛ ଆଉ, ୟାର ତ 10ଟା ମୁଣ୍ଡ, ୟା ପରେ ଦୀପ ଥୋଇକିରି ମୁଁ ପୂଜା କରିବି। ଆଉ ଆପଣ ଏଇ ଯେଉଁ ଆମ ପାଖରେ ଅଛି କ'ଣ ପୂଜା ଭଣ୍ଡାରକୁ ଯିବା ଦରକାର ନାହିଁ 10 ଦୀପ ପାଇଁ। ଆସି ଛୋଟ ପିଲା ସେତେବେଳକୁ ଅଙ୍ଗଦାସୀ ପହଞ୍ଚିଲା, କହିଲା ନାଇଁ ମା, ମମି, ଆଜିକାଲି ସବୁ ମମି ବୋଲି କହୁଛନ୍ତି ନା, ମାଆଟା କେଉଁଠି ଗଲାଣି, ନହେଲେ ଡବଲ ମା କହିଦେଉଛି, ମା ମା ମମି। କହିଲେ ମମି ମୁଁ ଏଟାକୁ ନେଇ ଖେଳିବି, ଏଇଟା ବଢ଼ିଆ ହେଇଛି, ୟାର 10ଟା ମୁଣ୍ଡ, 20ଟା ହାତ, ଭଲ କଙ୍କଡ଼ା ଭଳିଆ ଏଇଟା ହେଇଛି, ଗୋଡ଼ ହାତ ପ୍ରବଳ ୟାର, ୟାକୁ ଖେଳିବି। ଆଚ୍ଛା ସ୍ତ୍ରୀ ଆଉ ପୁଅ ଭିତରେ ଯୁକ୍ତିତର୍କ କହିଲେ ସ୍ୱାମୀ କାହାକୁ ସପୋର୍ଟ କରିବ, ପୁଅକୁ ନା, ଆଉ କହିଲା ନେଇ ଖେଳେ। ତା ବେକରେ ଦଉଡ଼ି ଲଗେଇକିରି ତାକୁ ପିଟିକିରି ଖେଳଉଥିଲେ ଅଙ୍ଗଦ। ଆଚ୍ଛା 15-20 ଦିନ ଯେମିତି ଗଲା, ପଚାରିଲେ ରାବଣ, କହିଲେ ମୁଁ ଆଉ କେତେ ଦିନ ତୋ ଘରେ ଚା ପିଇକିରି ବସିଥିବି କିଲୋ, କାହିଁ ରାବଣ ତ ମୋ ଶତ୍ରୁକୁ ଧରିକିରି ଆସିଲାନି ମୋତେ କ୍ଷମା ମାଗିବାକୁ, ସେ ବାଳି କାହିଁ ଆସିଲାନି। କହିଲେ ହଁ ଆଣିକିରି ଆସୁଥିବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଗାଡ଼ି ମଟର ସୁବିଧା ନଥିବ, କେଉଁଠି ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିବ, ବାଟ ବନ୍ଦ ହେଇଥିବ, ଆସୁଥିବେ। ଏମିତି ଏମିତି 6 ମାସ କଟିଲା ବେଳେ ରାଗିକିରି ହେଠୁ କହିଲେ, କୃତ୍ରିମ କ୍ରୋଧ ପ୍ରକାଶ କରିକିରି ନାରଦ କହିଲେ ମୁଁ ଯାଉଛି, ମୁଁ ରହିବିନି ଆଉ, ଏତେ ଦିନ ହେଲା କୁଆଡ଼େ ଯାଇଛି, ରାବଣ ଆସିନି। କହିଲେ କଥା କ'ଣ, ଆପଣ ତ ତ୍ରିକାଳଜ୍ଞ ଜାଣନ୍ତି ପ୍ରକୃତରେ କଥା କ'ଣ, ଆପଣ କୁହନ୍ତୁ ମୋ ସ୍ୱାମୀ କୁଆଡ଼େ ଗଲେ। ଆଲୋ ମା, ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ ଘରକୁ ନ ଫେରିଲେ ସ୍ତ୍ରୀଙ୍କ ଅବସ୍ଥା ଯାହା, ଆଉ ଟିକିଏ ବସିକିରି ମିଛୁ ମିଛିକି ଆଖି ବନ୍ଦ କରି କହିଲେ, କହିଲେ ଆଲୋ ସେ ବାଳି କ'ଣ ତାକୁ ବାନ୍ଧିକି ରଖିଛି। ଆଚ୍ଛା ନାରଦଙ୍କ ସହିତ ମନ୍ଦୋଦରୀ ଗଲେ, ବାଳିଙ୍କି କ୍ଷମା ପ୍ରାର୍ଥନା କଲେ, ମୁକୁଳେଇକି ରାବଣଙ୍କୁ ଆଣିଲେ। ବନ୍ଧନ ମୁକ୍ତ ହେଲା ପରେ ରାବଣ କହିଲା, କହିଲା ବାଳି ଆଜିଠୁ ମୁଁ ତୁମର ବନ୍ଧୁ ହେଲି। କହିଲେ ଯା ମ, ତୁ କି ବନ୍ଧୁ ହେବୁ, ତୁ କ'ଣ ସାହାଯ୍ୟ ମୋତେ କରିବୁ। କହିଲେ ତଥାପି ମୁଁ ତୁମ ବନ୍ଧୁ। ଆଉ ଏଇ କଥା ତ ଅଙ୍ଗଦ ଜାଣିଛନ୍ତି, ଅଙ୍ଗଦ ଗଲେ ରାବଣ ଜାଣିବ ଯେ ଏଇ ଲୋକ ମୋତେ 6 ମାସ କାଳ ତା ବୋପା କାଖରୁ ବାହାରିଲା ପରେ ମୋତେ ଦଉଡ଼ିରେ ବାନ୍ଧିକିରି ବାଡ଼େଇକିରି ନଚଉଥିଲା, ଏଇଥିଯୋଗୁଁ ଅଙ୍ଗଦକୁ ପଠାଇଲେ। ସମୟ ନାହିଁ, ଆମ ପ୍ରବକ୍ତା ମୋ ପହଞ୍ଚିଗଲେଣି ଆସିକିରି। ତେବେ ଏଇସବୁ କାରଣରୁ ଅଙ୍ଗଦଙ୍କୁ କହିଲେ ଯେ ଅଙ୍ଗଦ ଯାଆନ୍ତୁ। 7ଟି କାରଣରୁ ଅଙ୍ଗଦଙ୍କୁ ଦୂତ କରି ପଠାଇବାରେ ସ୍ଥିର ହେଲା। ଅଙ୍ଗଦ ହାତ ଯୋଡ଼ିଲେ, ରାମଙ୍କୁ ନମସ୍କାର କଲେ, କହିଲେ ପ୍ରଭୁ ମୁଁ ଦୂତ ହେଇଯିବି, କିନ୍ତୁ ମୁଁ ଗୋଟେ କଥା ପଚାରୁଛି ନା କ'ଣ। କହିଲେ ଆପଣ ହେଉଛନ୍ତି ରଘୁବଂଶୀ ସୂର୍ଯ୍ୟବଂଶର ସନ୍ତାନ, ଆଉ ମୁଁ ହେଉଛି ଗୋଟେ ମର୍କଟ ବଂଶର ରାଜପୁତ୍ର। ଆମ ଫରେନ୍ ପଲିସି ଆପଣଙ୍କ ଫରେନ୍ ପଲିସି ଅଲଗା, ଆମ କୂଟନୀତି ଆପଣଙ୍କ କୂଟନୀତି ଅଲଗା, ଆମ ରାଜନୀତି ଆପଣଙ୍କ ରାଜନୀତି ଅଲଗା। ଏବେ ଆପଣଙ୍କ ରାଜନୀତି କ'ଣ କୁହନ୍ତୁ, ଆପଣଙ୍କ ଫରେନ୍ ପଲିସି କ'ଣ କୁହନ୍ତୁ, ମୁଁ ସେ ଅନୁସାରେ ଦୂତ ହୋଇ ସେଠି କଥାବାର୍ତ୍ତା କରିବି ନା। ଦେଖନ୍ତୁ କେତେ ସୁନ୍ଦର କଥା ରାମଚରିତ ମାନସରେ ଅଛି, ଭଗବାନ ରାମ କହୁଛନ୍ତି ଅଯୋଧ୍ୟାର ଫରେନ୍ ପଲିସି କ'ଣ, ରାମଚରିତ ମାନସରେ ଅଛି କ'ଣ କହିଲେ, ହିତ ହମାରି କାଜ ହମାରି ତାସୁ ହିତ ହୋଇ ରିପୁସନ ବତ କରିଅ ତୁମ ସୋଇ, ଶ୍ରୀରାମ ଜୟ ରାମ ଆମେ କାହିଁକି ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ପୂଜା କରୁ, ଦେଖନ୍ତୁ ହୃଦୟ କେମିତି। କହିଲେ କାର୍ଯ୍ୟ ହମାରି ତାସୁ ହିତ ହୋଇ, ଆମ କାମ ହେଉଥିବ ତାର କ୍ଷତି ହେଉନଥିବ, ତାର ହିତ ସାଧନ ହେଉଥିବ, ଇଏ ହେଉଛି ଆମର ବୈଦେଶିକ ନୀତି। ଆମ କାମ ହେଉଥିବ, ଆମ କାର୍ଯ୍ୟ ହାସଲ ହେବ, କିନ୍ତୁ ତାର କିଛି କ୍ଷତି ହେଉନଥିବ, ଅର୍ଥାତ୍ ସୀତାଙ୍କୁ ସେ ଫେରେଇଦେବ କିନ୍ତୁ ସେଥିରେ ତାର ସମ୍ମାନ ହାନି ହେଉନଥିବ, ଏଇଭଳିଆ କାମ ତୁମେ କରିବ। ରିପୁସନ ବତକ କରିବ ତୁମ ସୋଇ, ରିପୁ କହିଲେ ଶତ୍ରୁ, ଶତ୍ରୁ ସହିତ ଏଇଭଳି କଥାବାର୍ତ୍ତା ଯାଇକିରି କରିବ। କହିଲେ ପ୍ରଭୁ ମୁଁ ଜାଣିଲି, ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରି ଅଙ୍ଗଦ ବାହାରିଲେ। ବଡ଼ ଅଙ୍ଗଦଙ୍କ ପ୍ରସଙ୍ଗ ତ ବିରାଟ ପ୍ରସଙ୍ଗ ରାମଚରିତ ମାନସରେ, ଯେତେବେଳେ ଯାଉଛନ୍ତି ପ୍ରବେଶ କରୁଛନ୍ତି ସେତେବେଳେ ରାବଣର ଗୋଟେ ପୁଅ ତା ପିଲାମାନଙ୍କ ସାଙ୍ଗେ ଖେଳୁଛି, ପିଲାମାନଙ୍କ ସାଙ୍ଗେ ଖେଳୁଛି କାହିଁକି, ଆପଣ ଦେଖିବେ ବହୁତ ବୟସ୍କ ଲୋକ ଯଦି ଯାଉଥିବେ କୁଆଡ଼େ ଦେଖିବେ ପଡ଼ିଆରେ ଛୁଆ କ୍ରିକେଟ୍ ଖେଳୁଛନ୍ତି, କହିବେ ଗୋଟେ ବଲ୍ ଫୋପାଡ଼ିଲେ ମୁଁ ଟିକିଏ ବ୍ୟାଟିଂ କରିଦିଏ। ରାବଣ ପୁଅ ଦେଖିଲା ଛୁଆ ଦଳେ ଖେଳୁଛନ୍ତି, କହିଲା ଟିକିଏ ତୁମ ସାଙ୍ଗେ ଖେଳିବା, ଖେଳୁଛି। ଅଙ୍ଗଦ ମୁଁ ଯେମିତି ଦେଖିଲା କହିଲା, କହିଲା ଏଇଟା ଏଇଠି ଲଙ୍କା ପୋଡ଼ା ବାନର ଆସିଛି କି, ଆଉ ଦୁର୍ବ୍ୟବହାର କରି ଯେମିତି ନାତ ଉଠାଇଲା ମାରିବ ବୋଲି ହନୁମାନ ଉଠାଇଲେ, ତ ଅଙ୍ଗଦ ତାକୁ ଉଠାଇଲେ,
ହନୁମାନ ବୋଲି ଭାବିଛି। ଅଙ୍ଗଦ ଉଠେଇକି ତାକୁ ସେଠି ମାରିଦେଲେ। କଲେ କଲେ ହନୁମାନ ତ ଆସିଲା ବେଳକୁ ଗୋଟାକୁ ମର୍ଡ଼ର କରିଥିଲେ ଅକ୍ଷୟ କୁମାରକୁ। ମୁଁ ଯଦି କାହାକୁ ରାବଣ ପୁଅ ଭିତରୁ ଗୋଟାକୁ ନ ମାରିବି, ପ୍ରଭୁ କହିବେ କିରେ ମାରିଛୁ କାହିଁ, ରେଜଲ୍ଟ କାହିଁ। ତେଣୁ ଗୋଟାକୁ ମାରିଦେଲେ, ଡରିଗଲେ ସମସ୍ତେ। ଡରିଗଲା ପରେ ପରିସ୍ଥିତି କ'ଣ ହେଲା, ବିନୁ ପୁଛେ ମଗ ଦେଇ ଦେଖାଇ ଯାହି ବିଲୋକି ସୋଇ ସୁଖୀ ଯାଇ ଶ୍ରୀରାମ ଜୟ ରାମ ଯାହା ଆଡ଼କୁ ଚାହୁଁଛନ୍ତି ଅଙ୍ଗଦ ଶୋଇ ଯାଇ ଶୁଖାଇ, ସେ ଭୟରେ ଭାବୁଛି ମୋତେ ମାରିଦେବ କି ଆଉ। ଆଚ୍ଛା, ରାମଚରିତ ମାନସରେ ନାହିଁ, ଅନ୍ୟ ରାମାୟଣରେ ବର୍ଣ୍ଣନା କରାଯାଇଛି, ସବୁ ରାକ୍ଷସୀମାନେ ଛୋଟ ଛୁଆଙ୍କୁ ଆଣିକି ତାଙ୍କ ପାଦ ତଳେ ପକାଇଲେ। କ'ଣ ପାଇଁ, ଜଣେ ବାନର ତ ଆସିଥିଲା ଯାହା ଉତ୍ପାତ କରିଯାଇଛି, କାଳେ ମାରିଦେବ ମୋ ସ୍ୱାମୀଙ୍କୁ, କାଳେ ମାରିଦେବ ମୁଁ ସଂସାର ଅନାଥ ହୋଇଯିବ। ଅନ୍ୟ ରାମାୟଣରେ ବର୍ଣ୍ଣନା କରିଛି, ଛୁଆଙ୍କୁ ଆଣି ଅଙ୍ଗଦଙ୍କ ପାଦ ତଳେ ପକାଇଦେଲେ। ଅଙ୍ଗ ସମସ୍ତଙ୍କୁ ଅଭାବ ପ୍ରଦାନ କଲେ, ଆକୁ ଆକୁ ଗଲେ। ଆଉ ହୁଏ କ'ଣ, ବିନୁ ପୁଛେ ମଗ ଦେଇ ବତାଇ, ଆଉ ଯେଉଁ ରାକ୍ଷସମାନେ ବାଟରେ ଦେଖିଲେ, ଯେଉଁ ରକ୍ଷୀମାନେ, ଯେଉଁ ପ୍ରହରୀମାନେ, ଯିଏ ଜଗିବା ଲୋକ, ସେ ବାଟ ଦେଖାଇଦେଲେ। କହିଲେ ଆମକୁ କାହିଁକି ମାରିବ, ମାରିଲେ ରଜା କୁମାର ଦରବାରକୁ, ଆଜ୍ଞା ଏଇଟା ବାଟ, ଏଇ ବାଟେ ଯିବି, ଜିରଣମାଳି ଛକଠୁ ବାହାଙ୍କୁ ବୁଲିବେ, ଶଙ୍କର ଷ୍ଟୋର ଆଗରେ ପଡ଼ିବ, ଏମିତି ଯିବେ ସେମିତି ଯିବେ, ବତାଇଦେଲେ। ଯାଆନ୍ତୁ ଆଜ୍ଞା, ପଚାରି ନାହାନ୍ତି କାହାକୁ। ମନେ ମନେ ଅଙ୍ଗଦ ଖୁସି ହେଉଛନ୍ତି, କହିଲେ ଯାହା ହନୁମାନ ଯିଏ ଆସିକିରି ଏତେ ଭୟଙ୍କ ଭିତରେ ସୃଷ୍ଟି କରିଛନ୍ତି ଯେ ମୋତେ ମୋ ଯିବାଟା ବଡ଼ ସୁବିଧା ହେଇଯାଉଛି। ୟା ଭିତରେ ପ୍ରତିରୋଧ ନାହିଁ, ବିରୋଧ ନାହିଁ। ଏ ଯାଇକିରି ପହଞ୍ଚିଗଲେ ଦ୍ୱାର ଦେଶରେ, ଦ୍ୱାରୀ ଠିଆ ହେଇଛି। କହିଲେ ଯାହା ରଜାଙ୍କୁ ଖବର ଦେଇଦେ, ମୁଁ ଆସିଗଲି, ରାମଙ୍କ ଦୂତ ଆସିଛନ୍ତି। ଯାଇକିରି ଖବର ଦେଇଥିଲା ଦ୍ୱାରୀ, କହିଲେ ଆଜ୍ଞା ରାମଙ୍କ ଦୂତ ଜଣେ ଆସିଛନ୍ତି। କହିଲେ ବୁଲାଓ ଉସ୍କୁ, ଡେମକିଆର ସ୍ପିରିଟ୍ରେ ଅଛନ୍ତି ସଭା ଭିତରେ ତ ରାବଣ କଲଡ଼ା। ଯାଇକିରି ଅଙ୍ଗଦ ପହଞ୍ଚିଗଲେ। ଅଙ୍ଗଦ ପହଞ୍ଚିଲା ପରେ ଶୁଣନ୍ତୁ, ଦୁଇ ତିନି ଚାରିଟା ରାମାୟଣରେ ବଡ଼ ସୁନ୍ଦର ବର୍ଣ୍ଣନା ହେଇଛି, ରାମଚରିତ ମାନସରେ ନାହିଁ। ଏ କଥା ରାମଚରିତ ମାନସରେ ଅଙ୍ଗଦ ଖାଲି ଯାଇ ପହଞ୍ଚନ୍ତି, ଅନ୍ୟ ରାମାୟଣରେ ବର୍ଣ୍ଣନା କରାଯାଇଛି ଅଙ୍ଗଦ ଯେତେବେଳେ ଯାଇକିରି ପହଞ୍ଚିଲେ ସେଠି ରାବଣ ବସିବା ଗୋଟେ ଆସନ ଦେଲାନି। କିନ୍ତୁ ରାମଚରିତ ମାନସରେ ବର୍ଣ୍ଣନା ହେଇଛି, ଅଙ୍ଗଦ ଯେମିତି ପହଞ୍ଚିଲେ ସମସ୍ତେ ଠିଆ ହେଇପଡ଼ିଲେ ରାବଣଙ୍କୁ ଛାଡ଼ିକିରି। ରାବଣ ଚିଡ଼ିଲା, କଲା କିରେ ଏ ସଭାର ତ ନିୟମ, ମୁଁ ଭିତରକୁ ଆସିଲେ ଠିଆ ହେବ, ତମେ କ'ଣ ଠିଆ ହେଇପଡ଼ୁଛ, ସବୁ ଚୁପଚାପ କରି ବସିପଡ଼ିଲେ। ସେ ଜାଣିନାହାନ୍ତି ଠିଆ ହେଇପଡ଼ିଲେଣି ଭୟରେ ବୋଲି, ସେନାପତିମାନେ ସବୁ ଠିଆ ହେଇପଡ଼ିଲେ। ଆଚ୍ଛା, ଭାଗବତରେ ଗୋଟେ ଏଇଭଳିଆ ପ୍ରସଙ୍ଗ ଅଛି, ଯେତେବେଳେ ପ୍ରଥମ ସ୍କନ୍ଦରେ ଆସେ, ଯେତେବେଳେ ପରୀକ୍ଷିତ ମହାରାଜ ସଭାରେ ବସିଥିଲେ, ମୁନି ଋଷିମାନଙ୍କୁ ସବୁ ପ୍ରଶ୍ନ ପଚାରୁଥିଲେ ଯେ ମୁଁ ଆଉ ସାତ ଦିନ ବଞ୍ଚିବି, ଏ ସାତ ଦିନରେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, ଏ ପ୍ରଶ୍ନ ପରୀକ୍ଷିତ ପଚାରୁଥିଲେ। କେହି ଠିକ୍ ଉତ୍ତର ଦେଇପାରୁନାହାନ୍ତି, ଏ ତା ମୁହଁକୁ, ସେ ତା ମୁହଁକୁ ଯାଉଛି, ଗ୍ୟାରେଣ୍ଟି ନାହିଁ କେଉଁଥିର, କ'ଣ ସାତ ଦିନରେ କଲେ ଜଣେ ମୁକ୍ତି ପାଇବ। ଏହି ସମୟରେ ତତ୍ରାଭବତ ଭଗବାନ ବ୍ୟାସ ପୁତ୍ର ଯଦୃଚ୍ଛୟା ଗାମଟମାନପେକ୍ଷ ଅଲକ୍ଷ ଲିଙ୍ଗ ନିଜଲାଭ ତୁଷ୍ଟ ବୃତ୍ତଶ୍ଚବାଳେଇ ରବଧୂତ ବେଶ। ସେଠି ଆସିକିରି ପହଞ୍ଚିଗଲେ ଶୁକଦେବ। ଶୁକଦେବ ଯେମିତି ଆସି ପହଞ୍ଚିଲେ, ସବୁ ମୁନି ଋଷିମାନେ ଠିଆ ହେଇପଡ଼ିଲେ। ପରୀକ୍ଷିତ ଆଶ୍ଚର୍ଯ୍ୟ କଲେ, ଇଏ କିଏ ସେ ଆସିଲେ ଠିକି, ଷୋଡ଼ଶ ବର୍ଷର ସୁନ୍ଦର ରୂପ କି ଦେବା ପଟାନ୍ତର ଗୋବିନ୍ଦ ଗୋବିନ୍ଦ ଷୋହଳ ବର୍ଷର ଜଣେ ମୁନିକୁମାର ଆସି ଠିଆ ଆସିଗଲା ବେଳେ ସମସ୍ତେ ଠିଆ ହେଇପଡ଼ିଲେ। ଏ ନିଶ୍ଚୟ କିଏ VIP ମୁନିକୁମାର ହେଇଥିଲେ, ହାତ ମନକୁ ମନ ଯୋଡ଼ି ହେଇଗଲା, ମୁଣ୍ଡ ମନକୁ ମନ ଲଇଗଲା, ପାଦରେ ଯାଇକିରି ମୁଣ୍ଡ ଲାଗିଗଲା, ତାଙ୍କର ଭୂଇଁରେ ମୁଣ୍ଡ ଲାଗିଗଲା, ଯେଉଁ ସ୍ଥିତି ସେଠି ସୃଷ୍ଟି ହେଇଥିଲା ଆଜି ସେଇ ସ୍ଥିତି। ଅଙ୍ଗଦ ଆସିଲେ ଯେମିତି ସମସ୍ତେ ଠିକ୍ଠାକ୍ ଠକ୍ଠାକ୍ କିରି ଠିଆ ହେଇପଡ଼ିଲେ। ରାବଣ ରାଗିଗଲା, ଅସମ୍ମାନ ହେଇଗଲା ରାବଣକୁ, କହିଲା ନିୟମ ହେଉଛି ଆମ ସଭାର, ମୁଁ ଭିତରକୁ ଆସିଲେ ଠିଆ ହେବ, ମୁଁ ପଦାକୁ ଗଲେ ଠିଆ ହେବ, ଠିଆ ହେଲା କ'ଣ, ଏଠୁ ସବୁ ଯିଏ ଯେମିତି ବସିଲେ, ଜାଣିପାରୁନାହାନ୍ତି ଭୁଲରେ ଠିଆ ହେଇପଡ଼ିଛନ୍ତି ଭୟରେ ବସି ପଡ଼ିଲେ ସବୁ। ଅଙ୍ଗଦ କହିଲେ, କହିଲେ ଏଇଟା କେଡ଼େ ଅଭଦ୍ର, ମୋତେ ଆସନ ଫାସନ କିଛି ଦେଉନି, ମୁଁ ଗୋଟେ ଦୂତ ହେଇକିରି ଆସିଛି, ଦୂତ ଆସିଛି ବୋଲି ଖବର ଦେଲା, ମୁଁ ଭିତରକୁ ଆସିଲି। ଅଙ୍ଗଦ କ'ଣ କଲେ, ତାଙ୍କ ଲାଙ୍ଗୁଡ଼କୁ ଗୋଲାକାର କରି କରି ଏମିତି ଗୋଟେ ଆସନ ଉପରକୁ କରିଦେଲେ, ବହୁତ ଉଚ୍ଚା ହେଇଗଲା, ତା ଉପରେ ବସିଲେ। ଆଚ୍ଛା, ଅଙ୍ଗଦ ଯେତେବେଳେ ଗୋଟେ ଉଚ୍ଚ ଆସନରେ ବସିଲେ, ସେ ଏମିତି ତଳକୁ ଚାହିଁଲେ, ବହୁତ ଉଚ୍ଚରେ ବସିଛନ୍ତି। ଆଚ୍ଛା, ରାବଣ ତଳ ଆସନରେ ବସିଛି, ତା ସେ ଆସନରେ ରାବଣ ଏମିତି ଚାହିଁଲା, ରାବଣ ଏମିତି ଉପରକୁ ଚାହିଁଲେ କ'ଣ ହେବ, ମୁଣ୍ଡରେ ଯେଉଁ ଟୋପି ମୁକୁଟ ଥିବ ସେ ହଲ ହଲ ହବ, ରାବଣ ଚାପିକିରି ଉପରକୁ ଚାହୁଁଛି, ଅଙ୍ଗଦ ତଳକୁ ଚାହୁଁଛନ୍ତି। ସମସ୍ତଙ୍କୁ ହସ ଲାଗିଲା, ସବୁ ହସିଦେଲେ ସଭାସଦମାନେ ରାବଣର ଅବସ୍ଥା ଦେଖିକିରି। ଅଙ୍ଗଦ କହିଲେ, ପୁଅ ଏଥର ଜାଣିଲା, ରାବଣ ପଚାରିଲା ଲାଗିକିରି ସମସ୍ତେ ତଳେ ହସିଲେ, କହ ଦଶ କଣ୍ଠ କବନ ତେ ବନ୍ଦର ମେ ରଘୁବୀର ଦୂତ ଦଶ କନ୍ଦର, କହ ଦଶ କଣ୍ଠ, ଦଶ କଣ୍ଠ କହିଲେ ରାବଣ, କବନ ତେ ବନ୍ଦର, ଏ ବନ୍ଦର ତୁ କିଏ,
अंगद बड़ नम्रता सहित कहली दूत ही आरा बाली कही मो पु मो भाया नम्र आ विनय अंगद नम्रता केमी देखते प्रथम मनीष तो टिके टिके कौन पाइले बड़ उद्धत हो जाए नम्र विनय हाँ को छाड़ी दौर आस्ते आस्ते आम टिके टिके कौन जानचु आम कह चु आम भारी गर्व भारी गर्व चलला बेले आम गोड़ तले लगे का मो वक्ता कि प्रकृत जब भितरक जा कौन आम प्रकृत जाचे रामचरित मानस आगुरी कौ वर्ष आपण मानक कही रामचरित मानस प्रथम प्रश्न पचारे आम सान भाई अच्छा आपको राम कथा कह मुझे दुख सुख आम हवा बोली रामचरित मानस प्रथम प्रश्नकर्ता होती भरद्वाज जाज्ञवल्क पचारे राम कवन प्रभु पूछे हु तोई कही बुझाई कृपा निधि मोई मत राम किए कहतु भरद्वाज भरद्वाज प्रश्न शुणी जाज्ञवल्क भरद्वाज जानते जाज्ञवल्क बड़ ज्ञानी लोक जाज्ञवल्क भी ज्ञानी किंतु सरलता नम्रता विनम्र भाव देखु कहले कहे शुण मु राम कथा जानी मो भल जे बे राम कथा जानी ता कथा शुण कहे से किए कहे कहसमती अनुआरियव उमा शंभु संवाद राम कथार जे प्रधान आचार्य कथा शुण से कौन कही राम कथा मुझे जानचे कह भरद्वाज आश्चर्य गुरुदेव आप जानना कहला शुण कौन भगवान सदाशिव पार्वती की कही भगवान सदाशिव को पचारे आप राम कथा जानते भगवान सभाती सदाशिव कले कह पार्वती राम कथा मुझे जानी ना कहे काकभूषुंडी जहाँ गरुड़ को कही शुण काकभूषुंडी भगवान परम भक्त माँ पार्वती आश्चर्य मो स्वामी राम कथा भल कर जानी ना काकभूषुंडी जहाँ गरुड़ को कही से कथा शुणी मुँह ठीक अच्छे एवं जीवा काकभूषुंडी पचारे आप पूरा राम कथा जानते काकभूषुंडी उत्तरकांडे हाथ जोड़ कह किए राम किए मु किए मुझे कुआटे मे निज गुरसन कथा सुनी कले राम कथा मुझे जानी मो गुरु जी बतई से मुझे गरुड़जी महाराज तमें एड़े एड़े लोक कहते राम कथा आम जानू मुझे राम कथा मुझे बड़ पंडित बड़ विद्वान मुझे बहुत जाणी पचा अंडा बिलाती अंड मो पुर लोक फोपाड़े भागवत कथा ठीक से भागवत प्रश्न पचार किए मुनि ऋषि मान 88,000 मुनि ऋषि प्रश्न पचारे क्या सूत को कहे आपन टे कहतु भगवान कथा कहे मुझे भगवान कथा जानी हरि अनंता हरि कथा अनंता कही सुन बहु विधि सब संता मुझे जानी कहे जानी किए कहे मो गुरु जानते ना किए कहे सुखदेव कहे सुखदेव ठाकुर कथा जानते सुखदेव को पचार सुखदेव पाखे कहे आप जानते सब कहे ना मुझे जानी मो बापा मत जहाँ पढ़े व्यासदेव व्यास पाखे कहे भागवत कथा आप जानते कहे मुँह किए भागवत किए कहे आखिंट 18,000 श्लोक कहे अरे नारद मत जी कही एलाबोरेट करके मुझे लिखी समाधिस्थली प्रभु को जमी देखिली सेमती लिखिली तमें भागवतर प्रकृत जाणला वाला नारद नारद गले कहे नारद महर्षि आपण भागवतटा पूरा जानते कहे ना मो बापा ब्रह्मा मत 50 श्लोक जहाँ कही मुझे व्यास को सैया जाकर कहली नारद भी भागवत कथा जाणी ना कहे ब्रह्मा पाखु जावा ब्रह्मा को कहे कहे आज्ञा आपण तो भागवत कथा जानते कहीं जानी ना ब्रह्मा कहे मुँह भी भागवत कथा जानी ना कहे मो बापा मत 4 श्लोक चतुश्लोकी भागवत चतुश्लोकी भागवत अहमे समय बाग्रे नान्य सदसत्परम पश्चादे चो वशिष्यते सौस्म्यम प्रथम श्लोक कहे 4 श्लोक भागवत ज्ञान मो बापा ब्रह्म विष्णु मत देने भागवत जाणला लोक किए भगवान विष्णु मुझे कह भागवत बहुत जाणी हास्यास्पद कथा बेले बेले एमती अहंकार अभिमान आम भितर आसी जाए से जहा आज अंगद से कह कह दशकंठ कवन ते बंदर से कहे मे रघुवीर दूत दशकंदर मु रघुनाथंकर दूत नम्रतार सहित कहते आउ कौन नम्रतार सहित कहले मम जन कही रही तो ही मिताई श्री राम जय राम तब हित कारण आय हूँ भाई श्री कहे मु राम दूत ही आसी कौन पे कि मो बापा सहित तो तोर मित्रता थिला तो तोर हित साधन करने को रावण हसिला कहला तो बापा सहित तो मोर मित्रता थिला अरे मु तो तते चिन्हनी तो बापा को चिन्हमी अच्छा शुण जदि कहू तो बापा सहित तो मित्रता थिला मो सहित तो तु आसीचु कथबार्ता कर बाबद कहे शुण सीता तु हरण कर आनचु गोटे काम कर माँ सीता राम पाखे नहीं फेरे दे प्रथम कथा प्रणत पाल रघुवंश मणि त्राही त्राही अब मोही आरत गिरा सुना तो प्रभु
अभय करेगा तो ही कले केमिति फेरेबू सीतांगु जानिचु प्रणत पाल रघुवंश मणि रघुनाथ होचंदी प्रणत पाल प्रणत जन तांको पाखरे जे समर्पित होय जे से शरणागत होय जाय तापे सब किछि कर दियंती त्राही त्राही कहि तांको पाखरे पहुंच मां सीतांगु नेगिरी आउ तोर आर्त कथा सुनिला परे भगवानकर गोटे ना कोन आर्त त्राण से तते अभय करेगा तो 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 अभय कर दे जा अलंकार तू राज्य कर चिंता ना जितकी बेले ते रावण सुनी अहंकारी लोक विरुद्ध कहले तो किसी से संभा पारे कला रे कपी पोत बोलू संभारी मूढ़ न जाने मोही सुरारी श्री राम जय के समय कह ना साढ़े नौ जाए मुझे कह ना ना मन दुख कहले रे कपी पो तो बोलू संभारी संभा कथबार्ता कर रागी लोक एमती कहती हे पाटी चुप कर मूड़न जान ही मोही सुरारी आरे तू जानु मुझे सुरारी मुझे देवता मान शत्रु देवता मान को चाकर भाया आन खटे तू मो आगे एटे गर्वर कथबार्ता करुचु आउ कहु निज तात जनक कर भाई केही ना ते जो रेहुमिताई श्री राम अच्छा तू कहु तो बापार मु बंधु कहु निज तात धाम तो घर कौटि कहलु तो बापा किए कहलु मुँ आगे चिन्ह तेजे अंगद हसीला कहला मत चिन्ह ना आप भल कथ कहते कौन अंगद नाम बालिकर बेटा ता शोक बहु हो कि बेटा मो ना अंगद मु बालीर पुओ ता सांगे के देखाई रावण टी डरीगला कहला शशुर सब इनफर्मेसन रखी मत ये चिन्हला मुझे कह हाँ चिन्ही बोली कह का जाकिबा कथा मन ना ये कथा कह कले शुणु रहा बाली बानर में जाना हाँ हाँ बाली बोली गोटे बानर थी मुझे शुणी कले इतनी तु शु जाचु रहा बाली बानर में जाना अच्छा शुणु जदि खाली बानर बाली ना शुणीचु दिन दस गए बाली पही जाई श्री राम जय राम पूछे सखा निज उरलाई कले अच्छा तू जानु ताले अच्छा जो जानु तो जनई दौची ना कौन कले दस दिन पर बंधु बाली सहित तोर देखा हो पूछे सखा निज उर लाई सखा को कोणाग्रत कर आलींगन कर पचार सखा तू जो थी मुझे आज पहुंच गई अर्थात मो बापा तो मरी दस दिन पर तू से जावा व्यवस्था मुझे करदेवि ताले रागिगला रावण कहला कौन कौचु नीति धर्म खल तब कठिन वचन में साऊ नीति धर्म कछु जान तो कले दुष्ट तो कठिन कथा मुझे कहीं सौचे जाचु मुझे नीतिर कथा कि धर्मर कथा जाणी तेणु ये तो कड़ा कथा मुझे सौचु जाचु अंगद कले कह हाँ मुझ तो धर्म कथा जानी तू नीति जाचु धर्म जाचु मुझे जाची धर्म जार सत्य जार मोड़ू थाए नीति धर्म मुंड श्री राम जय राम कले तोर सत्य धर्म नीति ए समस्त कथा मत भल भाव जना अच्छे धर्म धर्म बोली चित्कार किंपा करुछु एते कुआड़े गला तो धर्म रे सीता चोरी संगते श्री राम जय जय श्री राम श्री राम राम कपि सुनी धर्मशीलता तोरी हम ही सुनी कृत परतीय चोरी कले हाँ धर्म ताले एगुड़ा कहती पर स्त्री की चोरी करवा बोधे धर्म गोटे बानर आ लांगुड़े तुम्हें निया लगेदल ये बोधे बोधे तुम धर्म एक सब कहती धर्म
आ तू तो बढ़िया धार्मिक लोक ताले आ व्याख्यान कला युवराज न चिन्नु मते विंस चक्यु थाई बणा मुएगेनी तू के रावण रावण करंती मुहिरे विधा प्रहारी क्षणी राम आज्ञा नाही आणी रे विधा प्रहारी ए क्षणी कला मते चिन्ही पारुनु तू को रावण भिआईपी रावणटा एमती कि रे मु गोटे विधार तते चिन्हा परिचय दे दियंती किंतु भगवान मते आदेश देना नथि तते बाड़िया पिटा करबाकु तते बाड़िया को भगवान कहंती मते कहि नथि रावण कला कौन है तू के रावण को एमती चिन्हीचु कि तू क्यों रावण कौ रावण।